ॐ नमो भगवते वासुदेवाय। ॐ नमो भगवते श्री अरविन्दाय। शुभ संध्या, सादर सप्तमी सम प्रणाम। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟଦଶ ଅଧ୍ୟାୟ। ଅନ୍ତିମ ପର୍ଯ୍ୟାୟରେ ଆମେ ପ୍ରବେଶ କରିବାକୁ ଯାଉଛନ୍ତି, ଗୀତାର ଆଲୋଚନା କରିବାକୁ ଯାଉଛନ୍ତି ମୋକ୍ଷ ସନ୍ନ୍ୟାସ ଯୋଗ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟଦଶ ଅଧ୍ୟାୟ। ସର୍ବଧର୍ମାଂ ପରିତ୍ୟାଜ୍ୟ ମାମ୍ ଏକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୌଚ। ତେଣୁ ଆମେ ଯେଉଁ ଆଲୋଚନା କରିବାକୁ ଯାଉଛନ୍ତି, ଯାହାକୁ ନେଇ ଆମେ ଆଗେଇବାକୁ ଚେଷ୍ଟା କରୁଛନ୍ତି, ସେଇ ହେଉଛି ମୋକ୍ଷ ସନ୍ନ୍ୟାସ ଯୋଗ ଭିତରେକୁ ଆମକୁ ପ୍ରବେଶ କରୁଛନ୍ତି। ଏବଂ ତାହାରେ ଆମେ ଆଜି ଆଲୋଚନା କରୁଛନ୍ତି, ମୁଖ୍ୟତଃ ଆଲୋଚନା କରୁଛନ୍ତି ସନ୍ନ୍ୟାସ। ସତ୍ର ନ୍ୟାସ କରେ ଯିଏ ସନ୍ନ୍ୟାସ, ସେଇ ସନ୍ନ୍ୟାସ କାହାକୁ କହନ୍ତି, ତାରି ଉପରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ବାସ୍ତବିକ ଭିନ୍ନ ଭିନ୍ନ ଶବ୍ଦରେ ଭିନ୍ନ ଭିନ୍ନ ଧାରାରେ ଆମେ ସନ୍ନ୍ୟାସର ସଂଜ୍ଞା ଆଲୋଚନା କରିବାକୁ ଯାଉଛନ୍ତି, ସନ୍ନ୍ୟାସ କାହାକୁ କହନ୍ତି। ତେଣୁ ଅଷ୍ଟାଦଶ ଅଧ୍ୟାୟର ସେହି ଚମତ୍କାର ବିଷୟବସ୍ତୁ ଭିତରକୁ ଅନ୍ତିମ ପର୍ଯ୍ୟାୟକୁ ଆମେ ପ୍ରବେଶ କରୁଛନ୍ତି, ମୁଖ୍ୟ ସନ୍ନ୍ୟାସ ଯୋଗ ଅଷ୍ଟାଦଶ ଅଧ୍ୟାୟ। ତା ଦେହରେ ପ୍ରଥମେ ଆରମ୍ଭ କରୁଛନ୍ତି, ତା ପୂର୍ବକୁ ଏବଂ ଯିବା। ସର୍ବଧର୍ମଂ ପରିତ୍ୟାଜ୍ୟ ମାମ୍ ଏକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୌଚ। କହିଲେ, ଆରମ୍ଭ କଲେ, ଆରମ୍ଭରୁ ଏମିତି ଚମତ୍କାର ଭାବରେ ଆରମ୍ଭ କଲେ, ସନ୍ନ୍ୟାସସ୍ୟ ମହାବାହୁ ତତ୍ତ୍ୱମିଚ୍ଛାମି ବେଦିତୁମ୍ ତ୍ୟାଗସ୍ୟ ଚ ହୃଷିକେଶ ପୃଥକ କେଶି ନିସୁଦମ୍। ଅର୍ଜୁନ ପଚାରୁଛନ୍ତି, ହେ ମହାବାହୁ, ହେ ହୃଷିକେଶ, ହେ କେଶିନୀସୁଦନ, ମୁଁ ସନ୍ନ୍ୟାସ ଏବଂ ତ୍ୟାଗର ତତ୍ତ୍ୱ ପୃଥକ ପୃଥକ ଭାବରେ ଜାଣିବାକୁ ଚେଷ୍ଟା କରୁଛି। ସନ୍ନ୍ୟାସ ଏବଂ ତ୍ୟାଗ, ସାକ୍ରିଫାଇସ୍, ତେଣୁ ଏଇ ଦୁଇଟା ଜିନିଷ ଆମେ ମୁଁ ଜାଣିବାକୁ ପ୍ରଚେଷ୍ଟା କରୁଛି, ଜାଣିବାକୁ ଚେଷ୍ଟା କରୁଛି। ତାକୁ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ କହୁଛନ୍ତି, କେତେକ ବିଦ୍ୟାନ କର୍ମ କାମ୍ୟ କର୍ମର ତ୍ୟାଗକୁ ସନ୍ନ୍ୟାସ କହନ୍ତି, ସତ୍ର ନ୍ୟାସ କରେ ଯିଏ ସିଏ ହେଉଛି ସନ୍ନ୍ୟାସୀ ସନ୍ନ୍ୟାସ। ତେଣୁ କେତେକ କାମ୍ୟ କର୍ମର ତ୍ୟାଗକୁ ସନ୍ନ୍ୟାସ ବୋଲି ମନେ କରନ୍ତି, ଅନ୍ୟ କେତେକ ବିଦ୍ୱାନ ସମସ୍ତ କର୍ମର ଫଳ ତ୍ୟାଗକୁ ମଧ୍ୟ ତ୍ୟାଗ କହନ୍ତି। କେତେକ ବିଦ୍ୱାନ କହନ୍ତି, ଦୋଷ ତ୍ୟାଗ କରିବା ଦ୍ୱାରା କର୍ମ ତ୍ୟାଗ କରିଦେବା ଉଚିତ, ଏବଂ ଅନ୍ୟ କେତେକ ବିଦ୍ୱାନ କହନ୍ତି, ଯଜ୍ଞ ଦାନ ତପ କର୍ମଗୁଡ଼ିକୁ ତ୍ୟାଗ କରିବା ଅନୁଚିତ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ରହୁଛୁ, ଏହାକୁ ସନ୍ନ୍ୟାସ, ସତ୍ର ନ୍ୟାସ କରିବା ହେଉଛି ସନ୍ନ୍ୟାସ। ଯେମିତି ଶିଳାନ୍ୟାସ, ସନ୍ନ୍ୟାସ, ଏମିତି ଅନେକ ବୁଦ୍ଧି ନ୍ୟାସ, ଏମିତି ବିଭିନ୍ନ ପ୍ରକାର ନ୍ୟାସ ସମସ୍ତରେ ଆମେ ଶୁଣିଛୁ। ତା'ର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀକୃଷ୍ଣ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚୟଂ ଶୃଣୁ ମେ ତତ୍ର ତ୍ୟାଗ ଭରତ ସତ୍ୟମ୍, ତ୍ୟାଗ ହି ପୁରୁଷ ବ୍ୟାଘ୍ର ତ୍ରିବିଧ ସମ୍ପ୍ରକୀର୍ତ୍ତତଃ। ଆମେ ସମସ୍ତ ଆଜି ଆଲୋଚନା ମୁଖ୍ୟତଃ ଯାହା କରିବା ତାହା ହେଉଛି ସବୁଯାକ ତିନି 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 ତିନି, ଏହି ତିନିର ସମାହାର ଏବଂ ତିନିର ସ୍ୱତନ୍ତ୍ର ଆମେ ଆଜି ଦେଖିବାକୁ ଚେଷ୍ଟା କରିବା। ପୁନର୍ବାର ଶ୍ରୀକୃଷ୍ଣ ପଚାରୁଛି, କହୁଛନ୍ତି ଅର୍ଜୁନକୁ, ହେ ଭରତ ଶ୍ରେଷ୍ଠ ଅର୍ଜୁନ, ସନ୍ନ୍ୟାସ ଏବଂ ତ୍ୟାଗ ମଧ୍ୟରୁ ତୁମେ ପ୍ରଥମେ ତ୍ୟାଗ ବିଷୟରେ ମୋର ନିର୍ଣ୍ଣୟ ଶୁଣ। କାରଣ ହେ ତ୍ୟାଗ, ହେ ପୁରୁଷ ଶ୍ରେଷ୍ଠ, ତ୍ୟାଗ ତିନି ପ୍ରକାରର, ପ୍ରଥମରୁ ଆରମ୍ଭ ହେଲା ସେଇ ତିନିର ସ୍ୱତନ୍ତ୍ର ଆଜି ଆମେ ଦେଖିବାକୁ ପାଇବା, ଯାହା ହେଉଛି ଯଜ୍ଞ ଦାନ ଏବଂ ତପରୂପକ କର୍ମ ତ୍ୟାଗ କରିବା ଉଚିତ ନୁହେଁ। ତିନି ପ୍ରକାରର ତ୍ୟାଗ ବିଷୟରେ ଆମେ ଜାଣିବାକୁ ଚାହୁଁଛନ୍ତି, ତାକୁ ବୁଝାଇବାକୁ ଯାଇକରି କହୁଛନ୍ତି, ଯଜ୍ଞ ଦାନ ତପରୂପକ କର୍ମ ତ୍ୟାଗ କରିବା ଅନୁଚିତ, ବରଂ ସେଗୁଡ଼ିକୁ ଅବଶ୍ୟ କରିବା ଉଚିତ। କାରଣ ଯଜ୍ଞ ଦାନ ଏବଂ ତପ ଏ ତିନି ପ୍ରକାର କର୍ମ ମନୁଷ୍ୟମାନଙ୍କୁ ପବିତ୍ର କରନ୍ତି। ହେ ପାର୍ଥ, ଏସବୁ ପୂର୍ବୋକ୍ତ ଯାହା କୁହାହେଇଛି, ଯଜ୍ଞ ଦାନ ଏବଂ ତପ କର୍ମ ତଥା ଅନ୍ୟାନ୍ୟ କର୍ମ ମଧ୍ୟ ଆସକ୍ତି ଏବଂ ଫଳେଚ୍ଛା ତ୍ୟାଗ କରିବା ଉଚିତ, ମୋର ଏହି ନିଶ୍ଚୟକୃତ ଉତ୍ତମ ମତ ଅଟେ। ପୁନର୍ବାର ବୁଝାଇବାକୁ ଚେଷ୍ଟା କରୁଛନ୍ତି ପୁଣି ତ୍ୟାଗକୁ, ବର୍ତ୍ତମାନ ଯେମିତି ତିନି ପ୍ରକାର ତ୍ୟାଗ ବିଷୟରେ କହିବାକୁ ଯାଉଛନ୍ତି, ବୁଝାଇବାକୁ ଚେଷ୍ଟା କରୁଛନ୍ତି। ନିୟତସ୍ୟ ତୁ ସନ୍ନ୍ୟାସ କର୍ମଣ ନେପପଦ୍ୟତେ, ତାପରେ ପୁନର୍ବାର ବୁଝାଇବାକୁ ଯାଉଛନ୍ତି, ଆଉ ଟିକେ ଆଗକୁ ଯାଇକରି କହିବାକୁ ଯାଉଛନ୍ତି, ସକୃତ୍ୱ ରାଜସଂ ତ୍ୟାଗ ନୈବ ତ୍ୟାଗ ଫଳମ୍ ଲଭେତ୍। ତାକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ନିୟତ କର୍ମ ତ୍ୟାଗ କରିବା ଉଚିତ ନୁହେଁ, ନିୟତ କର୍ମ ତ୍ୟାଗ କରିବା ଉଚିତ ନୁହେଁ, ମୋହବଶତଃ ତାହା ତ୍ୟାଗ କରିବାକୁ ତାମସ ତ୍ୟାଗ ବୋଲି କହନ୍ତି। ତ୍ୟାଗ ମଧ୍ୟ ତିନି ପ୍ରକାର, ପ୍ରଥମ କହିଲେ ତାମସ ତ୍ୟାଗ, ତା'ପରେ ତ ଦ୍ୱିତୀୟ କହୁଛନ୍ତି କର୍ମ
କର୍ମକୁ କେବଳ ଦୁଃଖ ସ୍ୱରୂପ ମନେକରି ଯଦି ଶାରୀରିକ କଷ୍ଟ ଭୟରେ କର୍ମ ତ୍ୟାଗ କରାଯାଏ, କର୍ମକୁ ଦୁଃଖ ସ୍ୱରୂପ ମନେକରି ଯଦି ଶାରୀରିକ କଷ୍ଟ ଭୟରେ କର୍ମକୁ ତ୍ୟାଗ କରାଯାଏ, ତାହେଲେ ତାହା ରାଜସ୍ୱ ତ୍ୟାଗର ତାକୁ ରାଜସ୍ୱ ତ୍ୟାଗ ସେ ରାଜସ୍ୱ ତ୍ୟାଗ କରି ମଧ୍ୟ ତ୍ୟାଗର ଫଳ ପାଏ ନାହିଁ। ତୃତୀୟରେ ହେଉଛନ୍ତି କ'ଣ, ହେ ଅର୍ଜୁନ, କେବଳ କର୍ତ୍ତବ୍ୟ ପାଳନ କରିବାକୁ ହେବ, ଏପରି ବୁଝ, କର୍ତ୍ତବ୍ୟ ପାଳନ କରିବାକୁ ହେବ। କର୍ତ୍ତବ୍ୟ ଡ୍ୟୁଟି ଇଜ୍ ଗଡ୍, ତେଣୁ କାମ କରିବାକୁ ହେବ। ଏହାକୁ ବୁଝି ଆସକ୍ତି ଏବଂ ଫଳର ଇଚ୍ଛା ତ୍ୟାଗ କରି ଯେଉଁ କର୍ମ କରାଯାଏ ତାହା ହିଁ ହେଉଛି ସାତ୍ତ୍ୱିକ ତ୍ୟାଗ। ତେଣୁ ତିନି ପ୍ରକାର କହୁଛନ୍ତି, ତାମସିକ ତ୍ୟାଗ, ସାତ୍ତ୍ୱିକ ତ୍ୟାଗ, ରାଜସିକ ତ୍ୟାଗ, ରାଜସ ତ୍ୟାଗ ଏବଂ ସାତ୍ତ୍ୱିକ ତ୍ୟାଗ କହୁଛନ୍ତି। ତା'ର ପରବର୍ତ୍ତୀ ଅବସ୍ଥାକୁ ଶୋକ ଭିତରକୁ ଆସିକରି ପହଞ୍ଚୁଛନ୍ତି। କର୍ମକୁ କେମିତି କହୁଛନ୍ତି, ଅକୁଶଳ କର୍ମ ଆଉ କୁଶଳ କର୍ମ, ଏଇ ଦୁଇ ପ୍ରକାର କର୍ମକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ନ ହିଁ ଦେହ ଭୃତ୍ତା ସକ୍ୟମ ତ୍ୟକ୍ତୁମ କର୍ମଣ ଶେଷତ କର୍ମଣ୍ୟ ଶେଷତ ଜସ୍ତୁ କର୍ମ ଫଳ ତ୍ୟାଗୀ ସହ ତ୍ୟାଗୀତ୍ୟଭି ଧିଅତେ। ତାକୁ ଆପରେ ପୁଣି ପୁନର୍ବାର କହୁଛନ୍ତି, ଭବତ୍ୟ ତ୍ୟାଗୀ ନା ପ୍ରତ୍ୟ ନ ତୁ ସନ୍ନ୍ୟାସୀନା କୋଚିତ। ହେ ଅକୁଶଳ କର୍ମରେ, ଯେ ଅକୁଶଳ କର୍ମରେ ଦ୍ୱେଷ କରେ ନାହିଁ, ଗୋଟେ ହେଉଛି ଅକୁଶଳ ଅନ୍ସ୍କିଲ୍ଡ ଆଉ ଗୋଟେ ସ୍କିଲ୍, ତେଣୁ ଅକୁଶଳ କର୍ମରେ ଦ୍ୱେଷ ତ୍ୟାଗ କରେ ନାହିଁ ବା କୁଶଳ କର୍ମରେ ଆସକ୍ତ ମଧ୍ୟ ହୁଏ ନାହିଁ, ସେ ହିଁ ତ୍ୟାଗୀ, ବୁଦ୍ଧିମାନ, ସନ୍ଦେହ ରହିତ ଏବଂ ନିଜ ସ୍ୱରୂପରେ ସ୍ଥିତ। କ'ଣ କରିବନି, ଅକୁଶଳ କର୍ମରେ ଦ୍ୱେଷ କରେ ନାହିଁ, କୁଶଳ କର୍ମରେ ମଧ୍ୟ ଆସକ୍ତ ହୁଏ ନାହିଁ, ସେ ହେଉଛି ତ୍ୟାଗୀ, ବୁଦ୍ଧିମାନ, ସନ୍ଦେହ ରହିତ ଏବଂ ନିଜ ସ୍ୱରୂପରେ ସ୍ଥିତ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କାରଣ ଦେହଧାରୀ ମନୁଷ୍ୟ ପକ୍ଷରେ ପ୍ରତ୍ୟେକ କର୍ମ ତ୍ୟାଗ କରିବା ଉଚିତ ସମ୍ଭବ ନୁହେଁ, ତେଣୁ କର୍ମଫଳ ତ୍ୟାଗୀ, ଯିଏ କର୍ମଫଳ ତ୍ୟାଗୀ ତାକୁ ହିଁ କେବଳ ତ୍ୟାଗ କହନ୍ତି। କର୍ମ ତ୍ୟାଗ କରିବ ନାହିଁ, କିନ୍ତୁ କର୍ମଫଳ ତ୍ୟାଗ କରିବ, ସବୁକିଛି ସେହି ଭଗବାନଙ୍କ ଉପରେ ଛାଡ଼ିଦେବ। ଲିଭ୍ ଦାଇ ୱାର୍କସ୍ ରେଜଲ୍ଟ ଟୁ ଇଟ୍ସ ଓମ୍ନିପୋଟେନ୍ସ, ଛାଡ଼ିଦିଅ, ଠିକ୍ ସମୟରେ ଭଗବାନ କରିବେ। ଅଲ୍ ଥିଙ୍ଗ୍ ସଲ୍ ଚେଞ୍ଜ ଇନ୍ ଦ ଗଡ୍ସ ଟ୍ରାନ୍ସଫିଗରିଂ ଆୱାର୍। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କର୍ମଫଳ ତ୍ୟାଗ କରିନଥିବା ମନୁଷ୍ୟଙ୍କୁ କର୍ମର ଇଷ୍ଟ ଅନିଷ୍ଟ ମିଶ୍ରିତ। ପୁନର୍ବାର ତିନିଟା କଥା କହିଲେ, କର୍ମଫଳ ତ୍ୟାଗ କରିନଥିବା ମନୁଷ୍ୟଙ୍କୁ କର୍ମର ଇଷ୍ଟ ଅନିଷ୍ଟ ମିଶ୍ରିତ, ଏହି ତିନି ପ୍ରକାର ଫଳ ତାକୁ ଗ୍ରହଣ କରିବାକୁ ପଡ଼େ। ତେଣୁ ତିନି ପ୍ରକାର ଫଳ ଯେଉଁ ଚିନ୍ତା କରୁଛନ୍ତି ତାକୁ ଗ୍ରହଣ କରୁଛନ୍ତି, ସେହି ତିନି ପ୍ରକାର କର୍ମଫଳ ବିଷୟରେ ଶ୍ରୀକୃଷ୍ଣ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ତ୍ୟାଗୀମାନଙ୍କୁ କେଉଁଠି ବି ଏହିସବୁ ଫଳ ମିଳେ ନାହିଁ। ତାପରେ ତାପରେ ପୁନର୍ବାର ଆମେ ଯାଉଛନ୍ତି, ଚମତ୍କାର ଭାବ ରହୁଛନ୍ତି, କୃତାନ୍ତେ ପ୍ରୋକ୍ତ ନିଷିଦ୍ଧ ଏ ସର୍ବକର୍ମଣ, ତାକୁ ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, ବିଭିତାଶ୍ଚ ପୃଥକ ଚେଷ୍ଟା ଦୈବଂ ଦୈବାତ୍ର ପଞ୍ଚମମ୍। ତାକୁ ବୁଝିବାକୁ ଚେଷ୍ଟା କରିବା, କୃଷ୍ଣ ପୁନର୍ବାର କହୁଛନ୍ତି, ହେ ମହାବାହୁ, କର୍ମଗୁଡ଼ିକର ଅନ୍ତକାରୀ ସାଂଖ୍ୟ ସିଦ୍ଧାନ୍ତ, ଏ ସମସ୍ତ କର୍ମସିଦ୍ଧି ପାଇଁ ଏହି ପାଞ୍ଚଟି କରଣ ଦର୍ଶାଯାଇଛି, ସେ ସବୁ ତୁମେ ମୋ ପାଖରେ ଶୁଣ। ସାଂଖ୍ୟ ସିଦ୍ଧାନ୍ତ ପାଞ୍ଚ ପ୍ରକାର ସିଦ୍ଧି, ପାଞ୍ଚ ପ୍ରକାର କାରଣ ବିଷୟରେ ଆଲୋଚନା ହୋଇଛି। ସେଥିରେ ପ୍ରଥମେ କହୁଛନ୍ତି, କର୍ମସିଦ୍ଧିରେ ଅଧିଷ୍ଠାନକର୍ତ୍ତା, ଅନେକ ପ୍ରକାର କରଣ, ବିବିଧ ପ୍ରକାରର ପୃଥକ ପୃଥକ ଚେଷ୍ଟା ଏବଂ ଦୈବ ବା ସଂସ୍କାର, ଏହିପରି ପାଞ୍ଚଟି କାରଣ ଦିଆଯାଇଛି। ପାଞ୍ଚଟି କରଣ କ'ଣ ବୁଝାଉଛି ସାଂଖ୍ୟ ଯୋଗରେ, ପ୍ରଥମରୁ କହୁଛନ୍ତି, ଅଧିଷ୍ଠାନ କର୍ତ୍ତା, ଅନେକ ପ୍ରକାରର କରଣ, ବିବିଧ ପ୍ରକାରର ପୃଥକ ପୃଥକ ଚେଷ୍ଟା ଏବଂ ଦୈବ ବା ସଂସ୍କାର, ଆଦି ପାଞ୍ଚଟି କରଣ ଅଛି। ଶରୀର, ବାଣୀ, ମନ ଦ୍ୱାରା ମନୁଷ୍ୟ ଦ୍ୱାରା କିଛି ବି ଶାସ୍ତ୍ରବିହିତ ବା ଶାସ୍ତ୍ର ବିରୁଦ୍ଧ କର୍ମ ଆରମ୍ଭ କରେ, ସେଥିରେ ସେ ପୂର୍ବୋକ୍ତ ପାଞ୍ଚଟି ହେତୁ ହୁଅନ୍ତି। ଶରୀର, ବାଣୀ ଏବଂ ମନ ଦ୍ୱାରା ମନୁଷ୍ୟ ଯାହା କିଛି ବି ଶାସ୍ତ୍ର ରହିବିହିତ ଶାସ୍ତ୍ର ବା ଶାସ୍ତ୍ର ବିରୁଦ୍ଧ କର୍ମ ଆରମ୍ଭ କରେ, ସେଥିରେ ଏହି ପୂର୍ବୋକ୍ତ ଯେଉଁ ପାଞ୍ଚଟି କଥା କହିଲେ, ସେହି ପାଞ୍ଚ କଥା ନିଶ୍ଚିତ ଭାବରେ ସେ ହେତୁ ହୁଅନ୍ତି। ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କଥା କହୁଛନ୍ତି, ଜ୍ଞାନମ ଜ୍ଞେୟମ ପରିଜ୍ଞାତା ତ୍ରିବିଧ କର୍ମ ଚୋଦନା, କରଣମ କର୍ମ କର୍ତ୍ତେତି ତ୍ରିବିଧ କର୍ମ ସଂଗ୍ରହ। ତାକୁ ବୁଝିବାକୁ ଚାହୁଁଛନ୍ତି, କିନ୍ତୁ ଏହି ପାଞ୍ଚଟି ହେତୁ ଥିଲେ ମଧ୍ୟ ଯିଏ ସେହି କର୍ମ ବିଷୟରେ କେବଳ ଶୁଦ୍ଧ ଆତ୍ମାକୁ କର୍ତ୍ତା ଦେଖେ, ସେହି ଦୁର୍ମତି ଠିକ୍ ଦେଖେ ନାହିଁ, କାରଣ ତା'ର ବୁଦ୍ଧି ଶୁଦ୍ଧ ନୁହେଁ ଏବଂ ସେ ତା'ର ନିଜ ବିବେକକୁ ମହତ୍ତ୍ୱ ଦେଇନାହିଁ। ତା'ର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦୁର୍ମତି ବୋଲିକରି ବ୍ୟବହାର କରୁଛନ୍ତି, ତା'ର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ଯାହାର ଅହଙ୍କାର ଭାବ ନାହିଁ, ଯାହାର ବୁଦ୍ଧି ଲିପ୍ତ ନୁହେଁ, ସେ ଯୁଦ୍ଧରେ ଏ ସମସ୍ତ ପ୍ରାଣୀଙ୍କୁ ମାରି ବି ମଧ୍ୟ ମାରେ ନାହିଁ, କି ବନ୍ଧନରେ ମଧ୍ୟ ପଡ଼େ।
ବନ୍ଧନରେ ମଧ୍ୟ ପଡ଼େ ନାହିଁ। ଯାହାର କେଉଁମାନେ ଅହଂକୃତ ଭାବ ନାହିଁ, ମୁଁ କରୁଛି, ମୁଁ କରିଛି, ମୁଁ ମାରିଲି, ଏଇଭଳିଆ ଅହଂ ଦ୍ୱାରା କୃତ ଅହଂକୃତ ଭାବ ନାହିଁ, ଯାହାର ବୁଦ୍ଧି ଲିପ୍ତ ହେଇନାହିଁ, ସେମାନେ ପ୍ରାଣୀଙ୍କୁ ମାରିକରି ମଧ୍ୟ ମାରେ ନାହିଁ, ବନ୍ଧନରେ ମଧ୍ୟ ପଡ଼େ ନାହିଁ। ଜ୍ଞାନ, ଜ୍ଞେୟ, ପରିଜ୍ଞାତା ଏହି ତିନୋଟି ପୁନର୍ବାର କହୁଛନ୍ତି, ଜ୍ଞାନ, ଜ୍ଞେୟ ଏବଂ ପରିଜ୍ଞାତା ଏହି ତିନୋଟି ଦ୍ୱାରା କର୍ମ ପ୍ରେରଣା ହୁଏ, କାରଣ କର୍ମ ଏବଂ କର୍ତ୍ତା, କରଣ କର୍ମ କର୍ତ୍ତା ତିନି ଜଣ, ପୁନର୍ବାର ତିନି ଜଣ, ଜ୍ଞାନ, ଜ୍ଞେୟ, ପରିଜ୍ଞାତା ସେହିଭଳି ହେଉଛନ୍ତି, ସେହିମାନେ ତିନୋଟି ଦ୍ୱାରା କର୍ମ ପ୍ରେରଣା ହୁଏ। କରଣ କର୍ମ ଏବଂ କର୍ତ୍ତା ଇଏ ତିନି ଦ୍ୱାରା କ'ଣ ହୁଏ ନା କର୍ମ ସଂଗ୍ରହ ମଧ୍ୟ ହୁଏ। ତାକୁ ବୁଝିବାକୁ ପ୍ରୟାସ କରିବା ଏବଂ ଜାଣିବାକୁ ଚେଷ୍ଟା କରିବା। ତାହା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଜ୍ଞାନମ କର୍ମଂ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେଦତଃ। ତାକୁ ଆଉ ଟିକିଏ ଆଗକୁ ଯାଇକରି କହୁଛନ୍ତି, ବ୍ୟକ୍ତି ସର୍ବେଷୁ ଭୂତେଷୁ ତତ୍ ଜ୍ଞାନମ ବିଦ୍ଧି ରାଜସମ୍। ଗୁଣମାନଙ୍କର ବିବେଚନା କରାଯାଉଥିବା ଶାସ୍ତ୍ରରେ ଗୁଣଭେଦରେ ଜ୍ଞାନ, କର୍ମ ଏବଂ କର୍ତ୍ତା ପ୍ରତ୍ୟେକଙ୍କୁ ତିନି ପ୍ରକାର କୁହାଯାଇଛି। ଜ୍ଞାନ, କର୍ମ ଏବଂ କର୍ତ୍ତା ପ୍ରତ୍ୟେକଙ୍କୁ ତିନି ପ୍ରକାର କୁହାଯାଇଛି, ସେଗୁଡ଼ିକ ମଧ୍ୟ ଯଥାର୍ଥ ଭାବରେ ବୁଝାଉଛନ୍ତି। ଶୁଣ, ଯେଉଁ ଜ୍ଞାନ ଦ୍ୱାରା ସାଧକ ସମସ୍ତ ବିଭିନ୍ନ ବିଭକ୍ତ ପ୍ରାଣୀଙ୍କଠାରେ ବିଭାଗ ରହିତ ଏକ ଅବିନାଶୀ ଭାବ ବା ସତ୍ତାକୁ ଦେଖେ, ସେ ଜ୍ଞାନକୁ ତୁମେ ସାତ୍ତ୍ୱିକ ବୋଲିକରି ଭାବିବ। ସାତ୍ତ୍ୱିକ, ତାମସିକ ଏବଂ ରାଜସିକ ବୋଲିକରି କହୁଛନ୍ତି। ଯେଉଁ ଜ୍ଞାନ ଦ୍ୱାରା ସମସ୍ତ ସାଧକ ସମସ୍ତ ବିଭକ୍ତ ପ୍ରାଣୀଙ୍କଠାରେ ବିଭାଗ ରହିତ ଏକ ଅବିନାଶୀ ଭାବ ବା ସତ୍ତାକୁ ଦେଖେ, ତାହାକୁ ତୁମେ ସାତ୍ତ୍ୱିକ ବୋଲିକରି ଜାଣିବ। ଦ୍ୱିତୀୟ ପ୍ରକାର ହେଉଛନ୍ତି, ଯାହାକୁ କହୁଛନ୍ତି ରାଜସିକ ବୋଲି, ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ସମସ୍ତ ପ୍ରାଣୀଙ୍କ ଭିନ୍ନ ଭିନ୍ନ ଅନେକ ଭାବକୁ ପୃଥକ ପୃଥକ ବୋଲିକରି ଭାବେ, ସେଠି କ'ଣ କରୁଛନ୍ତି, ଅବିନାଶୀ ଭାବ ବା ସତ୍ତାକୁ ଦେଖୁଛନ୍ତି, ଏଠି ପୃଥକ ପୃଥକ ଭାବ ହେଉଛି, ସେଇ ଜ୍ଞାନ ହେଉଛି ତାମ ରାଜସ ଜ୍ଞାନ। ତେଣୁ ଏଠି ଜ୍ଞାନ ମଧ୍ୟ ଦେଖୁଛନ୍ତି ତିନି ପ୍ରକାର, ସାତ୍ତ୍ୱିକ ତେନ ତାକୁ ମଧ୍ୟ ଦେଖୁଛନ୍ତି ସାତ୍ତ୍ୱିକ, ତାମସିକ ଏବଂ ରାଜସିକ ଭାବରେ ବିଭକ୍ତ କରାଯାଉଛନ୍ତି। ସେହିଭଳିଆ ମଧ୍ୟ ତାମସିକ ଜ୍ଞାନ ଭିତରେ ସେ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯାହା ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ଏକମାତ୍ର କାର୍ଯ୍ୟରୂପକ ଶରୀରରେ ସମ୍ପୂର୍ଣ୍ଣ ଭାବରେ ଆସକ୍ତ ରହେ, ଯାହା ଅଯୌକ୍ତିକ ବାସ୍ତବିକ ଜ୍ଞାନ ରହିତ ଓ ତୁଚ୍ଛ, ତାହାକୁ ଆମେ ତାମସ ଜ୍ଞାନ ବୋଲିକରି କହୁ। ବୁଝାଇବାକୁ ଯାଇଛନ୍ତି ଚମତ୍କାର ଭାବରେ, ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଅଫଳ ପ୍ରେପ୍ସୁନା କର୍ମଂ ଯତ୍ ସାତ୍ତ୍ୱିକ ମୁଚ୍ୟତେ। ପୁନର୍ବାର ପୁଣି ତିନି ଥର କର୍ମକୁ ଆଉ ଥରେ ଡିଭିଜନ କରିବା ଆରମ୍ଭ କରୁଛନ୍ତି ଏବଂ କହୁଛନ୍ତି, ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁ କର୍ମ ଶାସ୍ତ୍ରବିଧି ଦ୍ୱାରା ନିୟତ ଏବଂ କର୍ତ୍ତୃତ୍ୱାଭିମାନ ରହିତ, ତଥା ଯାହାଦ୍ୱାରା କ'ଣ ହେଉଛି, ଫଳ ଇଚ୍ଛା ଶୂନ୍ୟ ମନୁଷ୍ୟ ଦ୍ୱାରା ବିନା ରାଗ ଦ୍ୱେଷରେ କରାଯାଇଥାଏ, ତାହାକୁ ସାତ୍ତ୍ୱିକ କର୍ମ କୁହାଯାଏ। ପୁନର୍ବାର କର୍ମର, ସେଠି ଯେମିତି ଜ୍ଞାନର ତିନି ପ୍ରକାର କହୁଥିଲେ, ଏଠି ମଧ୍ୟ କର୍ମର ତିନି ଭାଗ କହୁଛନ୍ତି, ଗୋଟେ ସାତ୍ତ୍ୱିକ କର୍ମ ଯାହାଦ୍ୱାରା ଶାସ୍ତ୍ରବିଧି ଦ୍ୱାରା ନିୟତ ଯେଉଁ କର୍ମ ଏବଂ କର୍ତ୍ତୃତ୍ୱ ଅଭିମାନ ରହିତ ଏବଂ ଯାହା ଫଳ ଇଚ୍ଛା ଶୂନ୍ୟ ମନୁଷ୍ୟ ଦ୍ୱାରା ବିନା ରାଗ ଦ୍ୱେଷରେ କରାଯାଇଥାଏ, ତାହା ହେଉଛି ସାତ୍ତ୍ୱିକ କର୍ମ। ତା'ର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ରାଜସିକ କର୍ମ ହେଉଛି କ'ଣ, ଯେଉଁ କର୍ମ ଭୋଗ ଇଚ୍ଛାରେ ବା ଅହଂକାର ଜନିତ, ଭୋଗ ଇଚ୍ଛା ବା ଅହଂକାର ସହିତ ଏବଂ ପରିଶ୍ରମ ପୂର୍ବକ କରାଯାଏ, ତାହା ହେଉଛି ରାଜସିକ କର୍ମ। ତା'ର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେଉଁଟା କହୁଛନ୍ତି ତାମସ କର୍ମ ବୋଲିକରି, ଯେଉଁ କର୍ମ ପରିଣାମ, କ୍ଷତି, ହିଂସା ଓ ସାମର୍ଥ୍ୟକୁ ନ ଦେଖି ମୋହପୂର୍ବକ କରାଯାଏ, ତାହା ହେଉଛି ତାମସ କର୍ମ। ତେଣୁ ଜ୍ଞାନର ତିନି କର୍ମ ପରେ ତିନି ପ୍ରକାର ଭେଦ କହିସାରିଲା ପରେ ପୁନର୍ବାର ସେଇ କର୍ମର ମଧ୍ୟ ତିନି ପ୍ରକାର ଭାଗ ବୁଝାଉଛନ୍ତି। ଏଠି ବୁଝାଉଛନ୍ତି, କହୁଛନ୍ତି ସିଦ୍ଧେ ନିର୍ବିକାର କର୍ତ୍ତା ସାତ୍ତ୍ୱିକ ଉଚ୍ଚତେ। ଆଉ ଟିକେ ଆଗକୁ ଚାଲି ଯାଉ, କହୁଛନ୍ତି ହର୍ଷ ଶୋକନ୍ୱିତ କର୍ତ୍ତା ରାଜସହ ପରିକୀର୍ତ୍ତିତ। ତେଣୁ ଏହାକୁ ସାତ୍ତ୍ୱିକ କପଡ଼ି କର୍ତ୍ତାକୁ ବୁଝାଉଛନ୍ତି, କର୍ମ ଜ୍ଞାନ କର୍ମ ପରେ କର୍ତ୍ତାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଉଛି, ସାତ୍ତ୍ୱିକ, ରାଜସିକ ଏବଂ ତାମସିକ କର୍ତ୍ତା ବୁଝାଉଛନ୍ତି। ଯେଉଁ କର୍ତ୍ତା ରାଗ ରହିତ, କର୍ତ୍ତୃତ୍ୱ ଅଭିମାନ ରହିତ, ଧୈର୍ଯ୍ୟ ଏବଂ ଉତ୍ସାହଯୁକ୍ତ ତଥା ସିଦ୍ଧ ଅସିଦ୍ଧିର ନିର୍ବିକାର, ତାକୁ ସାତ୍ତ୍ୱିକ କର୍ତ୍ତା ବୋଲିକରି କହିଲେ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେଉଁ ରାଜସ କର୍ତ୍ତା କିଏ, ସେ ନା ଯେଉଁ କର୍ତ୍ତା ରାଗୀ ଆସକ୍ତ, କର୍ମଫଳ ଆକାଂକ୍ଷୀ, ଲୋଭୀ, ହିଂସା ପରାୟଣ, ଅଶୁଦ୍ଧ ଏବଂ ହର୍ଷ ଶୋକଯୁକ୍ତ, ତାହାକୁ ରାଜସକର୍ତ୍ତା ମଧ୍ୟ କହୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ କହିଲେ, ତାମସକର୍ତ୍ତା ତାହେଲେ କିଏ, ସେ ନା ଯେଉଁ କର୍ତ୍ତା ଅସାବଧାନ, ଅଶିକ୍ଷିତ, ଅବିନୟୀ, ଜିତ୍ଖୋର, ଅକୃତଜ୍ଞ, ଅଳସୁଆ, ବିଷଦୀ, ଦୀର୍ଘସୂତ୍ରୀ, ତାକୁ ତାମସକର୍ତ୍ତା ମଧ୍ୟ କୁହାଯାଏ। ତ
ତାପରେ ଆମେ ବୁଝିବାକୁ ଚେଷ୍ଟା କରିବା। ସୁନ୍ଦର ଭାବରେ କହୁଛନ୍ତି, ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ କାର୍ଯ୍ୟକାର୍ଯ୍ୟେ ଭୟାବହ ବନ୍ଧମ ମୋକ୍ଷମ ଚ ଯାବେତି ବୁଦ୍ଧି ସା ପାର୍ଥ ସାତ୍ତ୍ୱିକୀ। ତେଣୁ ତିନି ପ୍ରକାର ଯେଉଁ କାରଣର ମଧ୍ୟ ତିନି ପ୍ରକାର ଭାବ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ବୁଝିବାକୁ ଚେଷ୍ଟା କରୁଛନ୍ତି। ହେ ଧନଞ୍ଜୟ, ମୁଁ ଗୁଣ ଅନୁସାରେ ବୁଦ୍ଧି ଏବଂ ଧୃତିର ତିନି ପ୍ରକାର ଭେଦ ବିଷୟରେ ପୃଥକ ପୃଥକ ଭାବରେ କହୁଛି, ତୁମେ ଶୁଣିବାକୁ ଚେଷ୍ଟା କର। ହେ ପୃଥ୍ୱୀ ନନ୍ଦନ, ଯେଉଁ ବୁଦ୍ଧି ଏହାକୁ ବର୍ତ୍ତମାନ ବୁଝାଉଛନ୍ତି, ଜ୍ଞାନ କର୍ମକର୍ତ୍ତା ବୁଝାଇ ସାରିଲା ପରେ ବର୍ତ୍ତମାନ ପୁନର୍ବାର ଯାଉଛନ୍ତି ଚମତ୍କାର ଭାବରେ ବୁଝାଇବା ପାଇଁ। ଯେଉଁ ବୁଦ୍ଧି ପ୍ରବୃତ୍ତି ଏବଂ ନିବୃତ୍ତି, କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟକୁ ଏବଂ ଭୟ ଏବଂ ଅଭୟକୁ ତଥା ବନ୍ଧନ ଏବଂ ମୋକ୍ଷକୁ ଜାଣେ, ସିଏ ହେଉଛି ବୁଦ୍ଧି ସାତ୍ତ୍ୱିକୀ। ତିନି ପ୍ରକାର ବୁଦ୍ଧି କହୁଛନ୍ତି, ସାତ୍ତ୍ୱିକୀ, ତାମସିକୀ ଏବଂ ରାଜସିକୀ କହୁଛନ୍ତି। ତା'ର ପରବର୍ତ୍ତୀ ଅବସ୍ଥାରେ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ରାଜସୀ କ'ଣ, ହେ ପାର୍ଥ, ଯେଉଁ ମନୁଷ୍ୟ ବୁଦ୍ଧି ଦ୍ୱାରା ଧର୍ମ ଏବଂ ଅଧର୍ମକୁ ତଥା କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟକୁ ଠିକ୍ ଭାବରେ ଜାଣିପାରେ ନାହିଁ, ସେହି ବୁଦ୍ଧି ହେଉଛି ରାଜସୀ ବୁଦ୍ଧି। ତେଣୁ ରାଜସୀ ସେହି ବୁଦ୍ଧି ହେଉଛି ରାଜସୀ ବୁଦ୍ଧି। ତାପରେ ତାମସୀ ଆସୁଛି, ହେ ପୃଥ୍ୱୀ ନନ୍ଦନ, ତମ ଗୁଣ ଦ୍ୱାରା ଆଚ୍ଛାଦିତ ହୋଇ ଯେଉଁ ବୁଦ୍ଧି ଅଧର୍ମକୁ ଧର୍ମ, ଏହି ସେହି ବିପରୀତକୁ ସେହି ସବୁ ବିଷୟକୁ ବିପରୀତ ବୋଲି ମନେ କରେ, ତାହା ହେଉଛି ତାମସୀ ବୁଦ୍ଧି ବୋଲି କହୁଛନ୍ତି। ଅଧର୍ମଂ ଧର୍ମମ୍ ଇତି ଯା ମନ୍ୟତେ ତମସା ବୃତା। ତା'ର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ମଧ୍ୟ, ଧୃତ୍ୟା ଜୟା ଧାରୟତେ, ପୁଣି କହୁଛନ୍ତି, ଯୋଗେନା ବ୍ୟଭିଚାରିଣ୍ୟଂ ଧୃତିଂ ସା ପାର୍ଥ ସାତ୍ତ୍ୱିକୀ। ବୁଝାଇବାକୁ ବଡ଼ ଚମତ୍କାର ଭାବରେ ବୁଝାଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି କ'ଣ କହୁଛନ୍ତି, ହେ ପାର୍ଥ, ଯେଉଁ ସମତାଯୁକ୍ତ ଅବ୍ୟଭିଚାରିଣୀ ଧୃତି ଦ୍ୱାରା ମନୁଷ୍ୟ ମନ ପ୍ରାଣ ଏବଂ ଇନ୍ଦ୍ରିୟର ସମସ୍ତ କ୍ରିୟାକୁ ଧାରଣ କରେ ଏବଂ ସଂଯମ କରେ, ସେହି ଧୃତି ସାତ୍ତ୍ୱିକୀ ଅଟେ। ଧରିବା ଧୃରୁ ଧୃତି ଆସିଲା ଧାରଣରୁ। ତା'ର ପରବର୍ତ୍ତୀ ଅବସ୍ଥାରେ ପୁଣି ପୁନର୍ବାର ବୁଝାଇବାକୁ ଚେଷ୍ଟା କରୁଛନ୍ତି। ତାହେଲେ ସାତ୍ତ୍ୱିକ ପରେ ଯେଉଁଟା ଆସୁଛି ରାଜସିକ ଆସୁଛି, ରାଜସିକକୁ ବୁଝାଇବାକୁ ପ୍ରୟାସ କରୁଛନ୍ତି। କହୁଛନ୍ତି କେମିତିକା, ହେ ପୃଥାନନ୍ଦନ ଅର୍ଜୁନ, ଫଳାକାଂକ୍ଷୀ ମନୁଷ୍ୟ ଯେଉଁ ଧୃତି ଦ୍ୱାରା ଧର୍ମ କାମ ଭୋଗ ଅର୍ଥ ଏବଂ ଅର୍ଥକୁ ଅତ୍ୟନ୍ତ ଆସକ୍ତିପୂର୍ବକ ଧାରଣ କରେ, ସେହି ଧୃତି ହେଉଛି ରାଜସୀ। ହେ ପାର୍ଥ, ଦୃଷ୍ଟବୁଦ୍ଧି ମନୁଷ୍ୟ ଯେଉଁ ଧୃତି ଦ୍ୱାରା ନିଦ୍ରା ଭୟ ଚିନ୍ତା ଦୁଃଖ ଏବଂ ଅହମିକାକୁ ଛାଡ଼େ ନାହିଁ, ଅର୍ଥାତ୍ ଧାରଣ କରି ରଖିଥାଏ, ସେହି ଧୃତି ହେଉଛି ତାମସିକ। ସବୁଯାକ ତାମସିକତା, ତେଣୁ ଧୃତି ମଧ୍ୟ କହୁଛନ୍ତି ତିନି ପ୍ରକାର। ତେଣୁ ତା'ର ପରବର୍ତ୍ତୀ ଅବୟସରେ ବୁଝାଇବାକୁ ଯାଉଛନ୍ତି ଏବଂ କହୁଛନ୍ତି, ସୁଖମ୍ ତ୍ରିଧାନିମ୍ ତ୍ରିଭିଦଂ ଶୃଣୁ ମେ ଭରତର୍ଷବ ଅଭ୍ୟାସ ନଦ୍ରମତେ ଯତ୍ରମ୍ ଦୁଃଖ୍ୟାନ୍ତ ଚ ନିଗଚ୍ଛତି। ତାକୁ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ହେ ଭାରତ ଶ୍ରେଷ୍ଠ ଅର୍ଜୁନ, ଭରତ ଶ୍ରେଷ୍ଠ ଅର୍ଜୁନ, ଏବେ ତୁମେ ମୋ ପାଖରୁ ପୁଣି ତିନି ପ୍ରକାର ସୁଖ ବିଷୟରେ ମଧ୍ୟ ଶୁଣ। ଅଭ୍ୟାସ ଦ୍ୱାରା ଯାହା ଯେଉଁଥିରେ ରମଣ କରାଯାଏ, ଯେଉଁଥିରେ ସମସ୍ତ ଦୁଃଖ ଅନ୍ତ ହୋଇଯାଏ, ସେ ଏତାଦୃଶ ପରମାତ୍ମା ବିଷୟରେ ବୁଦ୍ଧିର ପ୍ରସନ୍ନତାରୁ ଉତ୍ପନ୍ନ ଯେଉଁ ସୁଖ, ସାଂସାରିକ ଆସକ୍ତି ହେତୁ ଆରମ୍ଭରେ ବିଷତୁଲ୍ୟ ଏବଂ ପରିଣାମରେ ଅମୃତତୁଲ୍ୟ ଏବଂ ତାହାକୁ ସାତ୍ତ୍ୱିକ ସୁଖ କୁହାଯାଏ। ତେଣୁ ସାତ୍ତ୍ୱିକ ପରେ ରାଜସିକ କ'ଣ, ତାମସିକ ସୁଖ କ'ଣ, ଯେଉଁ ସୁଖ ଇନ୍ଦ୍ରିୟ ଏବଂ ବିଷୟ ସଂଯୋଗରୁ ଜାତ, ଯାହା ଆରମ୍ଭରେ ଅମୃତତୁଲ୍ୟ ଏବଂ ପରିଣାମରେ ବିଷତୁଲ୍ୟ ପ୍ରତୀତ ହୁଏ, ତାହା ହେଉଛି ରାଜସ ସୁଖ। ନିଦ୍ରା ଆଳସ୍ୟ ଏବଂ ପ୍ରମାଦ ଜନିତ ଯେଉଁ ସୁଖ ଆରମ୍ଭରେ ଏବଂ ପରିଣାମରେ ନିଜକୁ ମୋହିତ କରେ, ତାହା ହେଉଛି ତାମସ ସୁଖ। ଗୋଟେ ଚମତ୍କାର ଭାବରେ ବୁଝାଇ ଯାଉଛନ୍ତି ଏବଂ କହିଯାଉଛନ୍ତି, ଯଦଗ୍ରେ ଚାନୁବନ୍ଧେ ଚ ସୁଖମ ମୋହନମତ୍ମ ନିଦ୍ରାଳସ୍ୟ ପ୍ରମାଦୋତ୍ସଥମ ତତ୍ତାମ ସମୁଦାହୃତମ। ତାକୁ ବୁଝାଉଛନ୍ତି ଏଇଭଳି ଅବସ୍ଥାରେ ସାତ୍ତ୍ୱିକ ସୁଖ, ତାମସିକ ସୁଖ ଏବଂ ରାଜସିକ ସୁଖ ତାମସିକ ରୂପ, ଏଇଭଳିଆ ସୁଖ କହୁଛନ୍ତି। ତା'ର ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମଣର ସଂଜ୍ଞା ବୁଝାଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି ସମ ଦମ ସ୍ତପ ଶୌଚମ କ୍ଷାନ୍ତି ରାର୍ଯ୍ୟବମେତଚ ଜ୍ଞାନମ ବିଜ୍ଞାନମାସ୍ତିକ୍ୟମ ବ୍ରହ୍ମ କର୍ମମ ସ୍ୱଭାବଜମ। ସେଇ ବ୍ରହ୍ମକର୍ମ ଏହି କର୍ମକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ପୃଥିବୀରେ ସ୍ୱର୍ଗରେ ଅର୍ଥାତ୍ ଦେବତାମାନଙ୍କଠାରେ ଏହି ତଥା ଏମାନଙ୍କ ଅତିରିକ୍ତ ଅନ୍ୟ କେଉଁଠି ବା କିପରି କୌଣସି ବସ୍ତୁ ନାହିଁ ଯାହା ପ୍ରକୃତି ଜନିତ ଏହି ତିନି ଗୁଣରୁ ମୁକ୍ତ। ପୁଣି ତିନି ଗୁଣା କଥା କହୁଛନ୍ତି, ସତ୍ୱତମ ରଜ ସବୁକିଛି। ପହେ ପରମତବ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଆମେ ଯେଉଁ ଚାରି ପ୍ରକାର ମଣିଷକୁ ଆମେ ଯେଉଁ କ୍ଷତ୍ରିୟ ନିଜର କର୍ମ ଅନୁସାରେ ଆମେ ବଣ୍ଟନ କରିଛୁ, ବ୍ରାହ୍ମଣ କ୍ଷତ୍ରିୟ ଶୂଦ୍ର ବୈଶ୍ୟ,
ନିଜ କର୍ମ ସ୍ୱଭାବଯୁକ୍ତ ହେଇ ତିନି ଗୁଣ ଦ୍ୱାରା ପରିଚାଳିତ ସେମାନେ ବିଭକ୍ତ ହୋଇଛନ୍ତି। ତାକୁ ମନ ନିଗ୍ରହ କରିବା, ଇନ୍ଦ୍ରିୟ ଗୁଣକୁ ସଂଯମ କରିବା, ଧର୍ମ ପାଳନ ନିମନ୍ତେ କଷ୍ଟ ସହିବା, ବାହ୍ୟ ଏବଂ ଆଭ୍ୟନ୍ତରରେ ଶୁଦ୍ଧ ରହିବା, ଅନ୍ୟମାନଙ୍କର ଅପରାଧ କ୍ଷମା କରିଦେବା, ଶରୀର ଏବଂ ମନ ଆଦିରେ ସରଳତା ରକ୍ଷା କରିବା, ବେଦ ଶାସ୍ତ୍ର ଆଦିର ଜ୍ଞାନ ରକ୍ଷା କରି ଜ୍ଞାନ ହେବା, ଯଜ୍ଞବିଧିକୁ ଅନୁଭବ କରିବା, ପରମାତ୍ମା ବେଦ ଆଦିରେ ଆସ୍ତିକ ଭାବ ରଖିବା, ଏସବୁ ଜିନିଷ ହେଉଛି ବ୍ରାହ୍ମଣଙ୍କର ସ୍ୱଭାବ। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ତେଣୁ ସେଇ ଜିନିଷ ଆମେ ଯାହାକୁ ବ୍ରାହ୍ମଣ ବୋଲି ବାହ୍ୟତଃ କହୁଛୁ, ସେ ହେଉଛନ୍ତି ଦୁଇ ଥର ଜନ୍ମ ହୋଇଛି। ଥରେ ଯେମିତି ପଶୁ ପକ୍ଷୀଟାଏ ଜନ୍ମ ହୋଇଛି, ପ୍ରଥମେ ଅଣ୍ଡା, ଅଣ୍ଡାରୁ ପକ୍ଷୀ ହେଲା, ସେମିତି ଆମେ ଥରେ ଜନ୍ମ ହୋଇଥିଲେ, ପୁଣି ପରବର୍ତ୍ତୀ ଅବସ୍ଥାରେ ବ୍ରତ ପୂର୍ବରୁ ମା' କୂଳରେ ବସିକରି ଆଉ ଥରେ ଆମର ନାଭିକଟା ହେଉଛି, ଆମେ ପୁଣି ବ୍ରତ ହେଉଛୁ। ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଆମେ ହେଉଛୁ ଦ୍ୱିଜ। କିନ୍ତୁ ବାସ୍ତବରେ ସତ୍ତା ହେଉଛି କ'ଣ? ବ୍ରହ୍ମ ଜାନାତି ଏଠି ବ୍ରାହ୍ମଣ, ଯେଉଁମାନେ ବ୍ରହ୍ମଙ୍କୁ ଜାଣିଛନ୍ତି ସିଏ ହେଉଛନ୍ତି ବ୍ରାହ୍ମଣ। ଆଉ ମାଆଙ୍କ ଭାଷାରେ, ମାଷ୍ଟରଙ୍କ ଭାଷାରେ ଏଇ ଯେଉଁ ଜିନିଷ, ପ୍ରଭୁ ନିଜେ ଶ୍ରୀ ଅରବିନ୍ଦ ହେଉଛନ୍ତି ବ୍ରହ୍ମ, ତାଙ୍କୁ ଯିଏ ଜାଣିଛନ୍ତି, ପୂଜା କରିଛନ୍ତି, ପାଠଚକ୍ର କରିଛନ୍ତି, ସେମାନେ ହେଉଛନ୍ତି ବ୍ରାହ୍ମଣ। ତା'ର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ୍ଷତ୍ରିୟ ଧର୍ମ ଏବଂ ଶୂଦ୍ର ଧର୍ମ, ଏହାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଚମତ୍କାର ଭାବରେ ମଧ୍ୟ କହିବାକୁ ଚେଷ୍ଟା କରୁଛନ୍ତି ଆମେ ଜାଣିଛନ୍ତି। ପରିଚର୍ଯ୍ୟାତ୍ମକ କର୍ମ ଶୂଦ୍ରଶ୍ୟାପି ସ୍ୱଭାବଜଂ କମ୍ ସ୍ୱଭାବଜଂ। ତାକୁ ଆଉ କହୁଛନ୍ତି ସ୍ୱେ ସ୍ୱେ କର୍ମଣ୍ୟଭିରତଃ ସଂସିଦ୍ଧିଂ ଲଭ୍ୟତେ ନର, ସ୍ୱକର୍ମ ନିରତଃ ସିଦ୍ଧିଂ ତଥା ବିନ୍ଦନ୍ତି ତତ୍କୃଣ। ତେଣୁ ତାକୁ କହୁଛନ୍ତି କ'ଣ ଅବସ୍ଥା କରିବା, ପ୍ରଥମେ ବ୍ରାହ୍ମଣର କର୍ମ କହିସାରିଲା ପରେ ତାପରେ କ୍ଷତ୍ରିୟର କର୍ମ କହୁଛନ୍ତି, ସୁରବୀରତା, ତେଜ, ଧୈର୍ଯ୍ୟ, ପ୍ରଜାଙ୍କ ପରିଚାଳନା ଆଦି ବିଶେଷ ଚତୁରତା ଆଦିରେ ବିଶେଷ ତତ୍ପରତା ସେମାନଙ୍କର ଥାଏ, କାହାର? କ୍ଷତ୍ରିମାନଙ୍କର, ଯେଉଁ ଅବସ୍ଥା ଆମେ ଦେଖିଛନ୍ତି। ଏବଂ ଯୁଦ୍ଧରେ କଦାପି ପଛଘୁଞ୍ଚା ନ ଦେବା, ଦାନ କରିବା, ଶାସନ କରିବାର ଭାବ ରଖିବା ହେଉଛନ୍ତି କ୍ଷତ୍ରିୟମାନଙ୍କର କର୍ମ। ସେହିଭଳି ବୈଶ୍ୟମାନଙ୍କର କାମ ହେଉଛି କୃଷି କରିବା, ଗୋରକ୍ଷା କରିବା, ବାଣିଜ୍ୟ କରିବା, ହେଉଛି ବୈଶ୍ୟଙ୍କର ସ୍ୱାଭାବିକ କର୍ମ। ଏବଂ ଏହି ଚାରିଜଣଙ୍କର, ଚାରିବର୍ଣ୍ଣର ସେବା କରିବା ହେଉଛି ଶୂଦ୍ରଙ୍କର ସ୍ୱାଭାବିକ କର୍ମ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ନିଜ ନିଜର କର୍ମରେ ପ୍ରୀତିପୂର୍ବକରତ ମନୁଷ୍ୟ ସମ୍ୟକ ସିଦ୍ଧି ପରମାତ୍ମାକୁ ଲାଭ କରେ, ଏବଂ ନିଜ କର୍ମରେ ଲାଗି ମନୁଷ୍ୟ ଯେପରି ସିଦ୍ଧ ହୁଏ ସେହିପରି ତୁ ମୋଠାରୁ ମଧ୍ୟ ସେହି କର୍ମ ଏବଂ ସିଦ୍ଧିର ଉପାୟ ତୁମେ ଶୁଣିବାକୁ ପ୍ରଚେଷ୍ଟା କର। ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି ଶ୍ରେୟାନ୍ ଧର୍ମ ମୋ ବିଗୁଣ ପରଧର୍ମାତ୍ ସୁନୁଷ୍ଠିତାତ୍। ତାପରେ ପୁନର୍ବାର କହୁଛନ୍ତି ସର୍ବରାତ୍ମା ହି ଦୋଷେଣ ଧୂମେନାଗ୍ନିରି ବାବୃତଃ, ଯେଉଁ ପରମାତ୍ମାଙ୍କ ଠାରୁ ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ହୁଏ। କାରଣ ଆମେ ଜାଣିଛନ୍ତି ଯେଉଁ ପରମାତ୍ମାଙ୍କ ଠାରୁ ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ହୁଏ, ସେହି ପରମାତ୍ମା ସ୍ରଷ୍ଟା ଶାସୀ ହେଉଛନ୍ତି, ନିଜେ ନିଜେ ପରିଚାଳନା କରୁଛନ୍ତି ଏବଂ ସେହି ମଧ୍ୟ ସଂହାର ମଧ୍ୟ କରୁଛନ୍ତି। ତେଣୁ ଯେଉଁ ପରମାତ୍ମାଙ୍କ ଠାରୁ ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ହୁଏ, ଯାହାଙ୍କ ଦ୍ୱାରା ସମଗ୍ର ସଂସାର ବ୍ୟାପ୍ତ, ମନୁଷ୍ୟ ନିଜ କର୍ମ ଦ୍ୱାରା ସେହି ପରମାତ୍ମାଙ୍କର ପୂଜନ କରି ସିଦ୍ଧିପ୍ରାପ୍ତ ହୁଏ, ଉତ୍ତମ ରୂପେ ଅନୁଷ୍ଠିତ ପରଧର୍ମ ଅପେକ୍ଷା ଗୁଣରହିତ ସ୍ୱଧର୍ମ, ସ୍ୱଧର୍ମେ ନିଧନମ୍ ସେ ଅପରଧର୍ମ ଭୟାବହ। ତେଣୁ ତାକୁ ଆମେ ମଧ୍ୟ ଜାଣିଛୁ ଶ୍ରେୟାନ୍ ଧର୍ମ ସ୍ୱଧର୍ମ ବି ଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍, ଯେମିତି ଆଗରୁ ମଧ୍ୟ ଆମେ ଶୁଣିଛନ୍ତି ସ୍ୱଧର୍ମେ ନିଧନମ୍ ସେ ଅପରଧର୍ମ ଭୟାବହ। ତେଣୁ ଏହି ଉତ୍ତମ ରୂପେ ଅନୁଷ୍ଠିତ ପରଧର୍ମ ଅପେକ୍ଷା ଗୁଣରହିତ ସ୍ୱଧର୍ମ ହେଉଛି ଶ୍ରେଷ୍ଠ, କାରଣ ସ୍ୱଭାବ ନିୟତ ସ୍ୱଧର୍ମ ରୂପକ କର୍ମ କରି ମନୁଷ୍ୟ ପାପ ଭାଗୀ ହୁଏ ନାହିଁ। ହେ କୁନ୍ତି ନନ୍ଦନ, ଦୋଷଯୁକ୍ତ ହୋଇଥିଲେ ମଧ୍ୟ ସହଜ କର୍ମ ତ୍ୟାଗ କରିବା ଉଚିତ ନୁହେଁ, କାରଣ ଧୂଆଁରେ ଅଗ୍ନି ଆବୃତ ହୋଇଥିବା ପରି ସମସ୍ତ କର୍ମ କୌଣସି ନା କୌଣସି ଦୋଷରେ ଯୁକ୍ତ ହୋଇଛି, ଆମେ ତାକୁ ଜାଣିଛନ୍ତି। ଆହୁରି ମଧ୍ୟ ଜାଣିଛନ୍ତି ଶୈତ୍ୟାଗ୍ନି ଯେତେବେଳେ ପ୍ରବାହିତ ହେଉଛି ତାକୁ ଭାଇଟାଲ ପ୍ରାଣିକତାର ଯେଉଁ ପ୍ରବଳ ଅଗ୍ନି ଜଟର ଯେଉଁ ଧୂଆଁ ତାକୁ ଆଚ୍ଛନ୍ନ କରି ରଖିଛି, କିଛି ସମୟ ପରେ ଧୂଆଁ ତ ନିଶ୍ଚିତ ଭାବରେ ଅପସରି ଯିବ ଏବଂ ଶୈତ୍ୟାଗ୍ନି ବାହାରେ ଆସିବ। ତେଣୁ ସବୁ କିଛି କର୍ମ କୌଣସି ନା କୌଣସି ଦୋଷରେ ଯୁକ୍ତ ଅଛି। ତା'ର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ କହୁଛନ୍ତି ଅଶକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହ। ତାକୁ ଆହୁରି ପୁଣି କହୁଛନ୍ତି ସିଦ୍ଧିମ୍ ପ୍ରାପ୍ତ ଯଥା ବ୍ରହ୍ମ ତଥା ନୋତି ନିବୋଧମେ। ତାକୁ ଏଇଭଳି ଅବସ୍ଥା କରେ ପୁଣି କହୁଛନ୍ତି ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତ ଧୃତ୍ୟାତ୍ମାନମ୍ୟମ୍ୟଚ, ଯାହାର ବୁଦ୍ଧି ସର୍ବତ୍ର ଆସକ୍ତି ରହିତ, ଯେ ଶରୀରକୁ ବଶୀଭୂତ କରି ରଖିଛି, ଯେ ସ୍ପୃହା ରହିତ, ସେହି ମନୁଷ୍ୟ ସାଂଖ୍ୟ ଯୋଗ ଦ୍ୱାରା ସର୍ବଶ୍ରେଷ୍ଠ ନୈଷ୍କର୍ମ୍ୟ
ଅନ୍ୟ ସିଦ୍ଧ ହୁଏ। ସାଂଖ୍ୟ ଯୋଗ ଦ୍ୱାରା ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ ହୁଏ। ହେ କୌନ୍ତେୟ ସିଦ୍ଧ ସିଦ୍ଧି ଅନ୍ତଃକରଣ ସିଦ୍ଧି କଥା କହୁଛନ୍ତି। ପ୍ରାପ୍ତ ସମସ୍ତ ଜ୍ଞାନର ପରାନିଷ୍ଠା ବ୍ରହ୍ମକୁ ଯେଉଁ ଯେପରି ପ୍ରାପ୍ତ ହୁଏ ସେହିପରି ତୁମେ ମୋ ଶବରେ ସଂକ୍ଷେପରେ ଶୁଣ। କ'ଣ ହେଉଛନ୍ତି ପରାନିଷ୍ଠା ବ୍ରହ୍ମକୁ ଯେପରି ପ୍ରାପ୍ତ ହେଉଛି। ବିଶୁଦ୍ଧ ସାତ୍ୱିକ ବୁଦ୍ଧିଯୁକ୍ତ ବୈରାଗ୍ୟରେ ଆଶ୍ରିତ ଏକାନ୍ତ ସେବା ଏବଂ ନିୟମିତ ଭୋଜନ କରୁଥିବା ଯେଉଁ ସାଧକ ଧୈର୍ଯ୍ୟପୂର୍ବକ ଇନ୍ଦ୍ରିୟ ଗୁଣକୁ ନିୟମନ କରି କାୟମନ ବାକ୍ୟରେ ବଶୀଭୂତ କରି ଶବ୍ଦାଦି ବିଷୟକୁ ତ୍ୟାଗ କରି ରାଗ ଦ୍ୱେଷ ପରିତ୍ୟାଗ କରି ନିରନ୍ତର ଧ୍ୟାନ ପରାୟଣ ହୁଏ। ୱାର୍କ ଡନ୍ ଇନ୍ କଣ୍ଟାକ୍ଟ ଇଜ୍ ମେଡିଟେସନ୍। ଯଦି ପରମାଙ୍କ ସହିତ ଯୁକ୍ତ ହୋଇ କାମ କରିବାଟା ହେଉଛି ଧ୍ୟାନ। ୱାର୍କ ଡନ୍ ଇନ୍ ଟ୍ରୁ ସ୍ପିରିଟ୍ ଇଜ୍ ମେଡିଟେସନ୍। ଯେଉଁଟା କରୁଛନ୍ତି ତାଙ୍କର ଟ୍ରୁ ସ୍ପିରିଟ୍ରେ ବାସ୍ତବ ମନଯୋଗ ନେଇକରି କାମ କରିବାଟା ହେଉଛି ଧ୍ୟାନ। ତେଣୁ ଯେଉଁ ନିରନ୍ତର ଧ୍ୟାନ ପରାୟଣ ହେଉଥାଏ ସେ ଅହଂକାର ବଳ ଦର୍ପ କାମ କ୍ରୋଧ ଓ ପରିଗ୍ରହ ପୂର୍ବକ ନିର୍ମମ ତଥା ଶାନ୍ତ ହୋଇ ବ୍ରହ୍ମପ୍ରାପ୍ତିର ପାତ୍ର ହୋଇଥାଏ। ତାପରେ କହୁଛନ୍ତି ବ୍ରହ୍ମରୂପ ଧୋଇଥିବା ସେହି ପ୍ରସନ୍ନ ମନା ସାଧକ କାହାରି ପାଇଁ ଶୋକ କରେ ନାହିଁ ବା କୌଣସି ଇଚ୍ଛା ବି ମଧ୍ୟ କରେ ନାହିଁ। ଏତଦୃଶ ସମସ୍ତ ପ୍ରାଣୀଙ୍କ ଠାରେ ସମଭାବ ସମ୍ପନ୍ନ ସାଧକ ମୋର ପ୍ରିୟ ଭକ୍ତି ପରାଭକ୍ତି ଲାଭ କରେ। ତେଣୁ ତାକୁ ବୁଝେଇବାକୁ ଯାଉଛନ୍ତି ଏବଂ କହୁଛନ୍ତି ବଡ଼ ଚମତ୍କାର କହୁଛନ୍ତି ଧ୍ୟାନ ଯୋଗ ପର ନିତ୍ୟମ ବୈରାଗ୍ୟମ ସମୁପାଶ୍ରିତ ଅହଂକାର ବଳ ଦର୍ପମ କାମ କ୍ରୋଧ ପରିଗ୍ରହମ ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଂକ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତି ଲଭତେ ପରମ। ତେଣୁ ସେହି ସମ ଦୁଃଖ ତାରି ଭିତରେ ଯେଉଁମାନେ ନିଷ୍କାମ ରହୁଛନ୍ତି ପ୍ରସନ୍ନ ମନ ସାଧକ କାହାରି ପାଇଁ ଶୋକ କରେ ନାହିଁ ବ୍ରହ୍ମରୂପ ହୋଇଥିବା ସେହି ପ୍ରସନ୍ନ ମନ ସାଧକ କାହାରି ପାଇଁ ଶୋକ କରେ ନାହିଁ କିମ୍ବା କୌଣସି ଇଚ୍ଛା କରେ ନାହିଁ। ଏତଦୃଶ ସମସ୍ତ ପ୍ରାଣୀଙ୍କଠାରେ ସମଭାବ ସମ୍ପନ୍ନ ସାଧକ ମୋର ପରାଭକ୍ତି ଲାଭ କରେ। ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି ଚେତସା ସର୍ବକର୍ମାଣି ମୟି ସନ୍ନ୍ୟାସ୍ୟ ମତ୍ପର ବୁଦ୍ଧି ଯୋଗମ ଉପାଶ୍ରିତ୍ୟ ମଚ୍ଚିତ ସତତଂ ଭବ। ହେ ପରା ସେହି ପରାଭକ୍ତି ଦ୍ୱାରା ମୋତେ ମୁଁ ଯେତେ ଓ ଯିଏ ଏହି କଥା ତତ୍ତ୍ୱତ ଜାଣିଥାଏ ମୁଁ ଯେତେ ଏବଂ ମୁଁ ଯିଏ ତାପରେ ସେ ମୋତେ ତତ୍ତ୍ୱତ ଜାଣି ତତ୍କାଳ ମୋଠାରେ ପ୍ରବିଷ୍ଟ ହୁଏ। ମୋର ଆଶ୍ରିତ ଭକ୍ତ ସର୍ବଦା ସବୁ କର୍ମ କରିସାରି ମୋ କୃପାରୁ ଶାଶ୍ୱତ ଅବିନାଶୀ ବର ପ୍ରଦ ପ୍ରାପ୍ତ ହୁଏ। ଚିତ୍ତରେ ସମସ୍ତ କର୍ମ ମୋତେ ଅର୍ପଣ କରି ମତ୍ପରାୟଣ ହୋଇ ତଥା ସମତାର ଆଶ୍ରୟ ନେଇ ନିରନ୍ତର ମତ୍ଗତ ଚିତ୍ତ ମଧ୍ୟ ହୋଇଥାଏ। ସବୁ ମତ୍ଗତ ମତ୍ଭାବ ମଲ୍ଲିନ ମୋରି ଭିତରେ ମୋରି ଆଡ଼କୁ ମୋତେ ଆସିଯାଏ। ସେହି ଜିନିଷ ତାପରେ ପୁନର୍ବାର ବୁଝେଇବାକୁ ପ୍ରଚେଷ୍ଟା କରୁଛନ୍ତି ଏବଂ କହିବାକୁ ପ୍ରଚେଷ୍ଟା କରୁଛନ୍ତି କହୁଛନ୍ତି ସ୍ୱଭାବ ଜେନ କୌନ୍ତେୟ ନିବଦ୍ଧ ସ୍ୱେନ କର୍ମଣା କର୍ତ୍ତୁମ ନେଚ୍ଛସି ଜନ୍ମ ହା କରି ବସୋପି ତତ୍। ତେଣୁ କ'ଣ କହୁଛନ୍ତି ମହାଗତି ଚିତ୍ତ ମଦ୍ଗତ ଚିତ୍ତ ଯେଉଁ ଚିତ୍ତ ମଦ୍ଗତି ମୋ ଆଡ଼କୁ ଗତି କରୁଛି ମଦ୍ଗତି ଚିତ୍ତ ହୋଇ ତୁମେ ମୋ କୃପାରୁ ସମସ୍ତ ବିଘ୍ନକୁ ଅତିକ୍ରମ କରିଯିବ ଏବଂ ଯଦି ତୁମେ ଅହଙ୍କାର ବଶତଃ ମୋ କଥା ନ ଶୁଣିବ ତେବେ ତୁମର ପତନ ନିଶ୍ଚିତ ହେବ। ସନ୍ଧାନ କରି ଦେଖନ୍ତୁ ତେଣୁ ନିଶ୍ଚିତ ପତନ ହେବ। ତେଣୁ ଅହଙ୍କାରର ଆଶ୍ରୟ ନେଇ ତୁମେ ଯୁଦ୍ଧ କରିବ ନାହିଁ ବୋଲି ଯାହା ମନସ୍ଥ କରିଛ ତାହା ତୁମର ସମ୍ପୂର୍ଣ୍ଣ ମିଥ୍ୟା କାରଣ ତୁମର ଏହା ନିଶ୍ଚିତ ସମ୍ପୂର୍ଣ୍ଣ ମିଥ୍ୟା କାରଣ ତୁମର କ୍ଷତ୍ରିୟ ପ୍ରକୃତି ଯେଉଁ ରଖିଛ ତା'ର ଧର୍ମକୁ ଛାଡ଼ିଲେ ତୁମକୁ ଯୁଦ୍ଧରେ ନିୟୋଜିତ କରିଦେବ। ତୁମର ପ୍ରକୃତି କର୍ମରେ ନିଶ୍ଚୟ ନିଯୁକ୍ତ କରିବ ତେଣୁ ନିଶ୍ଚିତ ପ୍ରକୃତି ଅଛି ତୁମକୁ ଏହା କରିବ ତୁମକୁ ନିଶ୍ଚିତ ଭାବରେ ଯୁକ୍ତରେ କରିଦେବ ତେଣୁ ତୁମେ ତୁମର କର୍ମ କର। ହେ କୁନ୍ତୀ ନନ୍ଦନ ପୁଣି କହୁଛନ୍ତି ସମସ୍ତ ଅବଷ୍ଟାକଲରୁ ତୁମେ ଉଠିଯିବ। ହେ କୁନ୍ତୀ ନନ୍ଦନ ନିଜ ସ୍ୱଭାବଜନିତ କର୍ମରେ ଆବଦ୍ଧ ହୋଇ ମୋହବଶତଃ ତୁମେ ଯେଉଁ ଯୁଦ୍ଧ କରିବାକୁ ଚାହୁଁନାହୁଁ ତାହା ମଧ୍ୟ ତୁମର କ୍ଷତ୍ର ପ୍ରକୃତିର ପରବେଶ ହୋଇ କରିବ କାରଣ ତୁମେ ତୁମର କର୍ମ ହେଉଛି କ୍ଷତ୍ରିୟ କ୍ଷତ୍ର ଧର୍ମକୁ ତୁମର ରୂପ ଦେବା ଏବଂ ଧର୍ମ ପାଳନ କରିବା ହେଉଛି ଶ୍ରେଷ୍ଠ ସ୍ୱଧର୍ମେ ନିଧନ ସେଇ ଅପର ଧର୍ମ ଭୟାବହ ତେଣୁ ତୁମେ କର୍ମ କରିବାକୁ ହିଁ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଈଶ୍ୱର ସର୍ବଭୂତାନାଂ ହୃଦେଶ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାମୟା ଯନ୍ତ୍ର ନୃଣନି ମାୟା। ତେଣୁ ଏହାରି ଭିତରେ ମାୟାର ସଂଜ୍ଞା ମଧ୍ୟ ଆମେ ଜାଣିଛୁ ନିଦ ସ୍କିଲ୍ଡ ପାୱାର ହୁଇଜ୍ ଫାଇନାଟାଇଜିଂ ଦ ଇନଫିନିଟି ସେଇ ହେଉଛି ଶକ୍ତି ଯିଏ ଅସୀମକୁ ସସୀମ କରିଦେଉଛନ୍ତି। ସେହି ଶକ୍ତିର ଉଦାହରଣ ସେହି ଶକ୍ତିର ଉତ୍ସ ସେହି ଶକ୍ତିକୁ ମଧ୍ୟ ଆମେ ମାୟା ବୋଲି କହୁଛନ୍ତି। ଆଇ ଆମ୍ ମାୟା ଦ ୟୁନିଭର୍ସ ଇଜ୍ ମାଇ ଚିଫ୍ଟ ମୁଁ କରିଚାଲିଛି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଇତି ତୋ ଜ୍ଞାନ ମାଖ୍ୟାତମ ଗୁହ୍ୟାତ ଗୁହ୍ୟତରମ ମାୟା କୁ କହୁଛନ୍ତି ବିମ୍ରୁ ସହିତ ଦଶେ ଶୟଣ ଯଥେ ଛସି ତଥା କରୁ।
ଏଠି କହୁଛନ୍ତି ହେ ଅର୍ଜୁନ, ଈଶ୍ୱର ସମସ୍ତ ପ୍ରାଣୀଙ୍କ ହୃଦୟରେ ବିରାଜମାନ, ସେ ନିଜର ମାୟା ଦ୍ୱାରା ଈଶ୍ୱର ରୂପୀ ଯନ୍ତ୍ରରେ ଆରୂଢ଼ ହୋଇ ପ୍ରାଣୀମାନଙ୍କୁ ୱାର୍କସ୍ ଦ ଇଗୋ ଅଫ୍ ଦ ଜୀବ ଇନ୍ ଦ ଲୋୟର୍ ନେଚର୍, ତାହାରି ଭିତରେ ମନ ପ୍ରାଣ ଶରୀର ଯିଏକି ଲୋୟର୍ ନେଚର୍ ତାହାରି ଭିତରେ ସେ ସନ୍ନାବିଷ୍ଟ ହୋଇ କାମ କରିବା ଆରମ୍ଭ କରୁଛନ୍ତି। ଈଶ୍ୱର ରୂପୀ ଯନ୍ତ୍ରରେ ଆରୂଢ଼ ହୋଇ ପ୍ରାଣୀମାନଙ୍କୁ ସେମାନଙ୍କର ସ୍ୱଭାବ ଅନୁସାରେ ଭ୍ରମଣ କରିଥାନ୍ତି। ହେ ଭରତ ବଂଶୋଦ୍ଭବ ଅର୍ଜୁନ, ତୁମେ ସର୍ବଭାବରେ ସେହି ଈଶ୍ୱରଙ୍କର ଶରଣ ଯାଅ। ଟେକ୍ ରିଫ୍ୟୁଜ୍ ଇନ୍ ମାଇ, ଯେମିତି ମା କହିଲେ କିପ୍ ସେଲ୍ଟର୍ଡ ଇନ୍ ମାଇ ଆର୍ମସ୍, ଦେ ୱିଲ୍ ପ୍ରୋଟେକ୍ଟ ୟୁ ଏଗେନ୍ଷ୍ଟ ଏଭ୍ରିଥିଙ୍ଗ। ମୋର ବାହୁଯୁଗଳରେ ତୁମେ ଆଶ୍ରୟ ନିଅ, ସବୁ ପ୍ରକାର ସୁରକ୍ଷା ତୁମକୁ ମିଳିବ, କେହି ତୁମର କିଛି କ୍ଷତି ପାରିବ ନାହିଁ। କାରଣ ଜ୍ଞାନ ଆଉ ଅଜ୍ଞାନ ଭିତରେ ଗୋଟାଏ ପାର୍ଥକ୍ୟ ହେଉଛି ଦ ପ୍ରେଜେନ୍ସ ଅଫ୍ ଦ ଡିଭାଇନ୍ ମଦର। ତେଣୁ ତାକୁ କହୁଛନ୍ତି ତାଙ୍କ କୃପାରୁ ତୁମେ ପରମ ଶକ୍ତି, ସଂସାରର ପୂର୍ଣ୍ଣ ଉପରତି ଏବଂ ଅବିନାଶୀ ପରମ ପାଦ ପ୍ରାପ୍ତ ହେବ ସେହି ପରମ ବ୍ରହ୍ମ। ସେହି ହେଉଛନ୍ତି ସବୁକିଛି ଯାହାକୁ ନେଇକରି ତୁମେ ସବୁ କରିବାକୁ ପଡ଼ିବ। ଡିଭାଇନ୍ ଲିଡ୍ସ, ତାଙ୍କର କାମ ହେଉଛି ସେ ହେଉଛନ୍ତି କ'ଣ ନା ଲିଡ୍ କରିକି ନେବା। ଏଇ ଭଗବାନ ଦ ଇଟର୍ନାଲ୍ ଚାଇଲ୍ଡ ପ୍ଲେଇଙ୍ଗ ଆନ୍ ଇଟର୍ନାଲ୍ ଗେମ୍ ଇନ୍ ଦ ଇଟର୍ନାଲ୍ ଗାର୍ଡ଼ନ, ସେଇ ତାଙ୍କର ଦିବ୍ୟ ଲୀଳା ଦିବ୍ୟ କୃତିକୁ ଯାହାକୁ ନେଇକି ଇଟର୍ନାଲ୍ ଚାଇଲ୍ଡ ଶାଶ୍ୱତ ସନ୍ତାନ ଥିଲେ, ଖେଳିକି ଆସୁଛନ୍ତି, ଆଜି ଖେଳୁଛନ୍ତି, ଆଗକୁ ମଧ୍ୟ ତାଙ୍କ ଲୀଳା ଜାରି ରହିବ। ଦ ଇଟର୍ନାଲ୍ ଚାଇଲ୍ଡ ପ୍ଲେଇଙ୍ଗ ଆନ୍ ଇଟର୍ନାଲ୍ ଗାର୍ଡ଼ନ ଗେମ୍ ଇନ୍ ଦ ଇଟର୍ନାଲ୍ ଗାର୍ଡ଼େନ, ଶାଶ୍ୱତ ସେଇ ଉପବନ ମଧ୍ୟରେ ଶାଶ୍ୱତ କ୍ରୀଡ଼ା କରୁଛନ୍ତି ଶାଶ୍ୱତ ସନ୍ତାନ। ତେଣୁ ତାଙ୍କର ଲୀଳା ବୁଝିବାକୁ ଚେଷ୍ଟା କରିବା, କହୁଛନ୍ତି କ'ଣ କରିବ। ହେ ଭାରତ ବଂଶୋଦ୍ଭବ ଅର୍ଜୁନ, ତୁମେ ସର୍ବଭାବରେ ସେହି ଈଶ୍ୱରଙ୍କର ଶରଣ ଯାଅ, ତେଣୁ ଯାଅ ସମର୍ପଣ କରିଦିଅ, ଶରଣ ଚାଲିଯାଅ। ଟେକ୍ ରିଫ୍ୟୁଜ୍, ତାଙ୍କରି କୃପାରୁ ତୁମେ ପରମ ଶାନ୍ତି, ସଂସାରର ପୂର୍ଣ୍ଣ ଉପଗତି ଏବଂ ଅବିନାଶୀ ପରମ ପଦକୁ ତୁମେ ପ୍ରାପ୍ତ ହେବ। ଏହି ଗୃହରୁ ବୃହତ୍ତର ଶରଣାଗତି ରୂପକ ଜ୍ଞାନ ମୁଁ ତୁମକୁ କହିଲି, ଏବେ ତୁମେ ଏହାକୁ ଭଲ ଭାବରେ ବିଚାର କରି ଯେମିତି ଇଚ୍ଛା ସେମିତି କର। ତାର ପରବର୍ତ୍ତୀ ଅବସ୍ଥା ଭିତରେ ପୁଣି ଚମତ୍କାର ଭାବରେ ବୁଝେଇ ଦେଉଛନ୍ତି, ମନ ମନାଭବ ମଦ ଭକ୍ତ ମଦ ଜାଜି ମାଙ୍ଗ ନମସ୍କୁରୁ। ତାପରେ କହୁଛନ୍ତି ମାମେ ବୈଶସ୍ୟ ସତ୍ୟମ୍ ତେ ପ୍ରତି ଜାନେ ପ୍ରିୟସି ମେ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମ ଏକମ୍ ଶରଣମ୍ ରଜ ଅହମ୍ ତ୍ୱମ୍ ସର୍ବ ପାପେଭ୍ୟ ମୁଖେ ସ୍ୱାମୀ ମା ଶୁଚ। କି ଚମତ୍କାର ବର୍ଣ୍ଣନା, ଯାହାକୁ ଗୀତାର ଶ୍ରେଷ୍ଠ ଅନନ୍ୟ ଶବ୍ଦ ଅନ୍ୟାନ୍ୟ ଶ୍ଳୋକ ଭିତରେ ଇଏ ଯାଉଛି। ସବୁଠାରେ ଅନ୍ତତେ ଗୋପନୀୟ ସର୍ବୋତ୍କୃଷ୍ଟ ବଚନ ପୁନଶ୍ଚ ମୋଠାରୁ ଶୁଣ, ଗୋପନୀୟ ଏବଂ ସର୍ବୋତ୍କୃଷ୍ଟ। ସେଠି ମଧ୍ୟ ଯେତେବେଳେ ବିଶ୍ୱରୂପ ଦର୍ଶନ କରାଉଥିଲେ ସମସ୍ତେ ଋଷି ସନ୍ନ୍ୟାସୀ ଦେବତା ସ୍ୱରୂପକୁ ଗ୍ରହଣ କରିବା ପାଇଁ ପାଗଳ ହୋଇକରି ରହିଥାନ୍ତି, ଅପେକ୍ଷା କରିଥାନ୍ତି, ସେହି ଗୁଣାକୁ ଶୁଣିବା ପାଇଁ ସେମାନେ ଅପେକ୍ଷା କରିଥାନ୍ତି, ଶୁଣିପାରନ୍ତି ନାହିଁ। ବେଦ ଉପନିଷେଦରେ ମଧ୍ୟ ତାହାର କ୍ୱଚିତ୍ ଏହାର ଚିହ୍ନ ବର୍ଣ୍ଣ ପାଇବାକୁ, କିନ୍ତୁ ଏବେ ମୁଁ ତୁମକୁ କହୁଛି, ଦେଖାଉଛି, ରୂପ ଦେଖାଉଛି। ଏଠି ମଧ୍ୟ ସେହିଭଳିଆ କହୁଛନ୍ତି ସେହି ଗୋପନୀୟ ସର୍ବୋତ୍କୃଷ୍ଟ ବଚନ ପୁନଶ୍ଚ ମୋଠାରୁ ଶୁଣ, ତୁମେ ମୋର ଅତ୍ୟନ୍ତ ପ୍ରିୟ ମିତ୍ର, ତେଣୁ ମୁଁ ତୁମକୁ ହିତ କଥା କହିବି। ତୁମେ ମୋର ଭକ୍ତ ହୁଅ, ମୋଠାରେ ମନୋନିବେଶ କର, ମୋର ପୂଜକ ହୁଅ, ମୋତେ ନମସ୍କାର କର, ଏପରି କଲେ ତୁମେ କ'ଣ ହେବ ମୋତେ ହିଁ ପ୍ରାପ୍ତ ହେବ, ଏହା ହିଁ ମୁଁ ତୁମ ସମ୍ମୁଖରେ ସତ୍ୟ ପ୍ରତିଜ୍ଞା କରୁଛି, କାରଣ ତୁମେ ହିଁ ମୋର ଅତ୍ୟନ୍ତ ପ୍ରିୟ। ସବୁ ଧର୍ମର ଆଶ୍ରୟ ଛାଡ଼ି ତୁମେ କେବଳ ମୋର ଶରଣକୁ ଆସିଯାଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତି ଦେଇଦେବି, ମୁକ୍ତ କରିଦେବି, ଏଥିରେ ସନ୍ଦେହ ନାହିଁ, କିଛି ସୁଚିନ୍ତା କର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସେଇ ଯେଉଁ ଚମତ୍କାର ଲାଇନ୍, ପ୍ରକୃତିରେ ଯେତେ ଶୁଣୁଥିଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଶୁଣୁଥିଲେ ଯେତେ ଦେଖୁଥିଲେ ନୂଆ ଦିଶୁ ପାଇ, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମ ଏକମ୍ ଶରଣମ୍ ବ୍ରଜ ଅହମ୍ ତ୍ୱାମ୍ ସର୍ବ ପାପେଭ୍ୟ ମୋକ୍ଷିଷ୍ୟାମି ମା ଶୁଚ। ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ କହିବାକୁ ଚେଷ୍ଟା କଲେ ଭକ୍ତି ମୟି ପରାକୃତ୍ୱାମ୍ ମାମ ଏକ ବୈଶ୍ୟତ୍ୟ ସଂଶୟ ଭବିତା ନ ଚ ମେ ତସ୍ମାଦନ୍ୟ ପ୍ରିୟତର ଭୁବି। ତାକୁ ବୁଝେଇବାକୁ ଚେଷ୍ଟା କଲେ ଏହି ସର୍ବଗୃହତମ ବଚନ, ସର୍ବଗୃହତମ ଏପର୍ଯ୍ୟନ୍ତ ଗୃହତମ ତ କେହି ଶୁଣିନାହାନ୍ତି, କ'ଣ କରାଯାଏ, ଅତପସ୍ୟକୁ କହିବି ନାହିଁ, ସେମାନେ ଜାଣନ୍ତିନି, ଅତପସ୍ୟକୁ କହିବି ନାହିଁ, ଅଭକ୍ତକୁ କଦାପି କହିବ ନାହିଁ, କ'ଣ କରିବ, ଏହି ସର୍ବଗୃହତମ ବଚନ ଅତପସ୍ୟକୁ କହିବ ନାହିଁ, ଅଭକ୍ତକୁ କହିବ ନା କଦାପି କହିବ ନାହିଁ, ଯେ ଶୁଣିବ ନାହିଁ ତାକୁ କହିବ ନାହିଁ, ଯେ ମୋ ପ୍ରତି ଦୋଷଦୃଷ୍ଟି କରେ ତାକୁ ମଧ୍ୟ କହିବ ନାହିଁ। ଏସବୁ ହେଉଛନ୍ତି ଫର୍ବିଡିନ୍, କହିବ ନାହିଁ, କାରଣ ତାକୁ ହେଉଛନ୍ତି ବୁଝିବ ନାହିଁ। ଟ୍ରୁଥ୍ ସୁନ୍ ଟୁ ବର୍ନ ମାଇଟ୍ ବ୍ରେକ୍ ଦ ଇମ୍ପରଫେକ୍ଟ ଆର୍ ମ୍ୟାନ୍ ଇଜ୍ ଟୁ ୱିକ୍ ଟୁ ବିୟର୍ ଦ ଇନ୍ଫିନିଟିସ୍ ୱେଟ୍।
ତେଣୁ କହୁଛନ୍ତି ସ୍ପିକ୍ ନଟ୍ ମାଇ ସିକ୍ରେଟ୍ ନେମ୍ ଟୁ ଦ ହଷ୍ଟାଇଲ୍ ଟାଇମ୍, ସେମାନଙ୍କୁ କୁହ ନାହିଁ ମୋର ସେଇ ଯେଉଁ ସିକ୍ରେଟ୍ ନେମ୍, ବୁହ ନାମ ମୋର ମହାଶତ୍ରୁ ମହାକାଳକୁ କୁହ ନାହିଁ, ଅନନ୍ତର ମହାଭାର ସହିବାକୁ ସେମାନେ ପ୍ରସ୍ତୁତ ହେଇନାହାନ୍ତି। ସଦ୍ୟ ସୃଷ୍ଟି ହେଇଥିବା ସତ୍ୟକୁ ଯଦି ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମି ଉପରେ ଛାଡ଼ି ଦିଆଯାଏ ତାହେଲେ ତାର ସେ ଭାଙ୍ଗିକରି ଖଣ୍ଡ ଖଣ୍ଡ କରିଦେବ। ମୋଠାରେ ପରାଭକ୍ତି କରି ଯେ ଏକ ପରମ ଗୋପନୀୟ ସମ୍ବାଦ ଯାହାକୁ ଗୀତାଗ୍ରନ୍ଥ ମୋର ଭକ୍ତମାନଙ୍କ ମଧ୍ୟରେ କହିବ ସେ ମୋତେ ହିଁ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେମିତି ଶ୍ରୀ ଅରବିନ୍ଦ ତାର ପରବର୍ତ୍ତୀ ଅବସ୍ଥାରେ ପୁଣ୍ୟତୟ ସାବିତ୍ରୀ ମହାକାବ୍ୟ ଆସିଥିଲା, ତେଣୁ ତାକୁ କହିବାକୁ ଆରମ୍ଭ କଲେ କହିଲେ ଇନ୍ ଅଣ୍ଡର ଦ ବ୍ଲୁ ସ୍କାଏ ନଥିଙ୍ଗ କ୍ୟାନ୍ ବି କମ୍ପେୟାର୍ଡ ୱିଥ୍ ସାବିତ୍ରୀ। ଏ ନୀଳ ଆକାଶ ତଳେ ମା ଯେମିତି କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ମହାକାବ୍ୟ ଉପରେ, ଏ ନୀଳ ଆକାଶ ତଳେ ସାବିତ୍ରୀ ସମକକ୍ଷ ଅନ୍ୟ କିଛି ଶବ୍ଦ ନାହିଁ। ଦୋଜ୍ ରିଡିଂ ସାବିତ୍ରୀ ହି ହୁ ଇଜ୍ ରିଡିଂ ସାବିତ୍ରୀ ଇଜ୍ ଡୁଇଂ ମାଇ ୟୋଗ। ତେଣୁ ଯୋଗ ପୂର୍ଣ୍ଣ ଯୋଗ ଆସି ଆରମ୍ଭ ହେଉଛି। ଏଠାରେ ମଧ୍ୟ ସେହି କଥା କହୁଛନ୍ତି ଯାହାକୁ ଆମେ ହେଉଛନ୍ତି ସେ ମୋତେ ଏଇ ଗୋପନୀୟ ସମ୍ବାଦ ଗୀତା ଗ୍ରନ୍ଥକୁ ଭକ୍ତମାନଙ୍କ ମଧ୍ୟରେ କହିବ ସେ ହିଁ ମୋତେ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ମନୁଷ୍ୟମାନଙ୍କ ମଧ୍ୟରେ ତାଦୃଶ ମୋର ଏକା ଅତ୍ୟନ୍ତ ପ୍ରିୟ କାର୍ଯ୍ୟ କରୁଥିବା ବ୍ୟକ୍ତି ଅନ୍ୟ କେହି ନାହିଁ। ଏହି ଭୂମଣ୍ଡଳରେ ତା ସମାନ ଆଉ କିଛି ପ୍ରିୟତମ ଜିନିଷ ମଧ୍ୟ କେହି ନାହାନ୍ତି। ଭଗବାନଙ୍କର ପ୍ରିୟ ଯଦି ସେଇ ପରମ ଗୀତା ଗ୍ରନ୍ଥରେ ପ୍ରବେଶ କରୁଥିବା ଏବଂ ସେ ସାବିତ୍ରୀର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଧାଡ଼ିରେ, ପ୍ରତ୍ୟେକ ବାକ୍ୟରେ, ପ୍ରତ୍ୟେକ ଶବ୍ଦରେ, ପ୍ରତ୍ୟେକ ଅକ୍ଷରରେ ଯଦି ଆସୁଛି ତାକୁ ଯଦି ପଢ଼ିଲେ ଆମେ ଯଦି ପୁଣ୍ୟବାନ ହୋଇଯିବା, ଯଦି ଯୋଗଯୁକ୍ତ ହୋଇଯିବା, ଯଦି ତା ଭିତରୁ ପରମ ମୁକ୍ତି ଲାଭ କରିବା ଏବଂ ସେଇ ସତ୍ୟକୁ ରୂପାନ୍ତର ପୂର୍ଣ୍ଣତା ପ୍ରାପ୍ତ କରିବାକୁ ଯିବା ତାହେଲେ ପଢ଼ିବାରେ ସମସ୍ୟା କ'ଣ ଅଛି ଆମକୁ ଯିବାକୁ ହିଁ ପଡ଼ିବ, ଜାଣିବାକୁ ହେବ। ତା'ର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଜ୍ଞାନ ଯଜ୍ଞାନ ତେନୋହ ମିଷ୍ଟ ସେମିତି ସେ ମେ ମତି ହି। ତାପରେ ପୁଣି କହୁଛନ୍ତି କଚିତ୍ ଏତ ଛୁତମ ପାର୍ଥ ତ୍ୱୟିକା ଗ୍ରେଣ ଚେତସା। ତାକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି ଯେଉଁ ମନୁଷ୍ୟ ଆମ ଦୁହିଁଙ୍କର ଏହି ଧର୍ମମୟ ସମ୍ବାଦ ଅଧ୍ୟୟନ କରିବ, ଯେଉଁ ସମ୍ବାଦ ଯେଉଁ କୁରୁକ୍ଷେତ୍ର ଠାରେ ମହାଭାରତ ଯୁଦ୍ଧରେ ସେଇ ଯେଉଁ ଶ୍ରୀକୃଷ୍ଣ ଅର୍ଜୁନର ସମ୍ବାଦରେ ଏଇ ଯେଉଁ ଉଭୟ ସେନାଙ୍କ ମଧ୍ୟରେ ସତ୍ୟର ଅବତାରଣା କରାଯାଇଛି ଯେଉଁ ଗୀତା ଗ୍ରନ୍ଥ, ତାକୁ ସେଇ ସମ୍ବାଦ ଧର୍ମମୟ ସମ୍ବାଦକୁ ଯିଏ ଅଧ୍ୟୟନ କରିବ ତଦ୍ୱାରା ସେ ଜ୍ଞାନ ଯଜ୍ଞରେ ପୂଜିତ ହେବ। ଏହା ମୋର ତାହାଦ୍ୱାରା ମଧ୍ୟ ମୁଁ ଜ୍ଞାନ ଯୋଗରେ ପୂଜିତ ହେବି, ଏହା ମୋର ମତ। ଯେଉଁ ଶ୍ରଦ୍ଧାବାନ ଦ୍ୱେଷ ଦୃଷ୍ଟିରହିତ ମନୁଷ୍ୟ ଏହି ଗୀତା ଗ୍ରନ୍ଥ କେବଳ ଶୁଣି ନେବ ଏବଂ ତା ମଧ୍ୟରେ ଯେ ଶରୀର ତ୍ୟାଗ କରିବା ପରେ ପୁଣ୍ୟକର୍ମମାନଙ୍କର ଶୁଭ ଲୋକ ଗୁଡ଼ିକର ମଧ୍ୟ ପ୍ରାପ୍ତ ହେବ। ହେ ପୃଥ୍ୱୀନନ୍ଦନ, ତୁମେ ଏକାଗ୍ର ଚିତ୍ରରେ ଏହାକୁ ଶୁଣିଲ ତ? ହେ ଧନଞ୍ଜୟ, ତୁମର ଅଜ୍ଞାନଜନିତ ମୋହ ନଷ୍ଟ ହେଲା ତ? ପ୍ରଶ୍ନ ପଚାରୁଛନ୍ତି। ଦୁଇ ପ୍ରକାର କଥା କହିଲେ, ପ୍ରଥମେ କହିଲେ ଯେଉଁ ମନୁଷ୍ୟ ଆମ ଦୁହିଁଙ୍କର ଏହି ଧର୍ମମୟ ସମ୍ବାଦ ଅଧ୍ୟୟନ କରିବ ତଦ୍ୱାରା ମଧ୍ୟ ମୁଁ ଜ୍ଞାନ ଯଜ୍ଞରେ ପୂଜିତ ହେବି, ଏହା ମୋର ମତ। ଦ୍ୱିତୀୟ କଥା କହିଲେ, ଯେଉଁ ଶ୍ରଦ୍ଧାବାନ ଏବଂ ଦୋଷ ଦୃଷ୍ଟି ରହିତ ମନୁଷ୍ୟ ଏହି ଗୀତା ଗ୍ରନ୍ଥକୁ କେବଳ ଶୁଣି ନେବ ଏବଂ ସେ ମଧ୍ୟ ଶରୀର ତ୍ୟାଗ କରିବା ପରେ ପୁଣ୍ୟକର୍ମମାନଙ୍କରେ ଶୁଭ ଲୋକଙ୍କର ପ୍ରାପ୍ତ ହେବ, ତା'ର ପରବର୍ତ୍ତୀ ଅବସ୍ଥାକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯାଉଛନ୍ତି ଇତ୍ୟହଂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାମୁନଃ ସମ୍ବାଦନ ମିମମ ସୌସ ଭୂତମ ରୋମ ହର୍ଷଣମ। ତାକୁ ବୁଝାଉଛନ୍ତି, ଅର୍ଜୁନ ପଚାରୁଛନ୍ତି ହେ ଅଚ୍ୟୁତ, ଆପଣଙ୍କ କୃପାରୁ ମୋର ମୋହ ନଷ୍ଟ ହୋଇଗଲା ଏବଂ ମୁଁ ସ୍ମୃତିପ୍ରାପ୍ତ ହେଲି। ଦୁଇଟା ଜିନିଷ ହେଇଛି ମୋର, ପ୍ରଥମ ହେଉଛି ଆପଣଙ୍କର କୃପାରୁ ମୋହ ନଷ୍ଟ ହୋଇଗଲା, ମୁଁ କ'ଣ କରୁଛି ସ୍ମୃତି ପ୍ରାପ୍ତ ମଧ୍ୟ ହେଲି, ତେଣୁ ତାପରେ ମୁଁ ସନ୍ଦେହ ରହିତ ହୋଇ ସ୍ଥିତ ହୋଇଛି, ସନ୍ଦେହ ମଧ୍ୟ ମୋ ପାଖରେ ନାହିଁ, ଏବେ ମୁଁ ଆପଣଙ୍କର ଆଜ୍ଞା ପାଳନ କରିବି। ଯଥା ନିଯୁକ୍ତସ୍ମି ତଥା କରମି, ଯେଉଁ କହୁଛନ୍ତି ତାକୁ ମୁଁ କ'ଣ କରିବି ନା ରହିବି, ଏବଂ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସଞ୍ଜୟ ବର୍ତ୍ତମାନ ଏକଥା ଶୁଣିକରି ବର୍ତ୍ତମାନ ଶେଷରେ ମହାରାଜ ଧୃତରାଷ୍ଟ୍ର କହୁଛନ୍ତି ସଞ୍ଜୟ ବାଚ ଏହି ପ୍ରକାରେ ଶ୍ରୀକୃଷ୍ଣ ଶ୍ରୀ ଭଗବାନ ବାସୁଦେବ ଏବଂ ମହାତ୍ମା ପୃଥାନନ୍ଦନ ଅର୍ଜୁନଙ୍କର ଏହି ରୋମାଞ୍ଚକର ଅଦ୍ଭୁତ ସମ୍ବାଦ ମୁଁ ଶୁଣିଲି। ଚିନ୍ତା କରି ଦେଖନ୍ତୁ କି ଭାଗ୍ୟ ତାଙ୍କର, ଅର୍ଜୁନ ତ ସେଇଭଳି ପାର୍ଥ ତାଙ୍କର ବନ୍ଧୁ ସେଇ ପ୍ରକାରେ ସେଇ ଯେଉଁ ଚମତ୍କାର ଅଂଶରୁ ଆସିଛନ୍ତି ତାଙ୍କ ସାଙ୍ଗରେ ଘର ଭିତରେ ବସି ଶୁଣାଉଛନ୍ତି ସଞ୍ଜୟ କେତେ ଚମତ୍କାର କଥା ଶୁଣିବା। ତା'ର ପରବର୍ତ୍ତୀ ଅବସ୍ଥା କହୁଛନ୍ତି ବ୍ୟାସ ପ୍ରସାଦ ଆଚ୍ଛୁତ
ତା'ପରେ କହୁଛନ୍ତି ତା'ର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଯୋଗମ ଯୋଗେଶ୍ୱରାତ୍ କୃଷ୍ଣାତ୍ ସଖ୍ୟା କଥୟତ ସ୍ୱୟଂ। ତା'ର ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି ରାଜନ ସଂସ୍କୃତ୍ୟ ସଂସ୍କୃତ୍ୟ ସମ୍ବାଦ ମିମମ ଭୂତମ କେଶବାର୍ଜୁନୟଃ ପୁଣ୍ୟମ ହୃଷ୍ୟାମି ଚ ମୁହୁର୍ମୁହୁ। ମୁଁ ନିଜେ ବ୍ୟାସଦେବଙ୍କ କୃପାରୁ ସାକ୍ଷାତ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଏହି ପରମ ଗୋପନୀୟ ଯୋଗ ଗୀତା ଗ୍ରନ୍ଥ କହୁଥିବାର ଶୁଣିଲି। ମୁଁ ନିଜେ ବ୍ୟାସଦେବଙ୍କ କୃପାରୁ ସାକ୍ଷାତ ଯୋଗେଶ୍ୱର ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣ ଏହି ପରମ ଗୋପନୀୟ ଯୋଗ ଗୀତା ଗ୍ରନ୍ଥ କହୁଥିବାର ଶୁଣିଲି। ହେ ରାଜନ, ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ଏହି ପବିତ୍ର ତଥା ଅଦ୍ଭୁତ ସମ୍ବାଦ ସ୍ମରଣ କରି ମୁଁ ବାରମ୍ବାର ହର୍ଷିତ ହେଉଛି। କି ଚମତ୍କାର ବର୍ଣ୍ଣନା! ଦେଖନ୍ତୁ, ମୁଁ ବାରମ୍ବାର ହର୍ଷିତ ହେଉଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ମୁଁ ତାକୁ ଶୁଣୁଛି, ଯେଉଁ କୃପାରୁ ସେହି କୃପା ମୋ ଉପରେ ବସିଛି, ଏବଂ ଶେଷ ବେଳକୁ ଯାଉଛନ୍ତି ଏବଂ କହୁଛନ୍ତି ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀ ଶ୍ରୀବର୍ଜୟୋ ଭୂତି ଧ୍ରୁବା ନୀତିର୍ମତିର୍ ମମ। ତାକୁ କହୁଛନ୍ତି, ବୁଝାଉଛନ୍ତି, ହେ ରାଜନ, ଭଗବାନ ଶ୍ରୀକୃଷ୍ଣଙ୍କର ସେହି ଅତି ଅଦ୍ଭୁତ ବିରାଟ ରୂପ ସ୍ମରଣ କରି ମୋତେ ଆଶ୍ଚର୍ଯ୍ୟ ଅତ୍ୟଧିକ ଅତିଶୟ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ମୁଁ ବାରମ୍ବାର ହର୍ଷିତ ହେଉଛି। ରୂପ ଦେଖୁଛି, ଗୁଣ ଶୁଣୁଛି, ସବୁଯାକ ବର୍ଣ୍ଣନା ଶୁଣୁଛି। ତେଣୁ ଚମତ୍କାର ଜିନିଷ ଦେଖାଉ, ଯେଉଁଥିରେ କୃଷ୍ଣଙ୍କର ଶ୍ରୀକୃଷ୍ଣ କହି ଚାଲିଛନ୍ତି ଏବଂ ଅର୍ଜୁନଙ୍କର ହର୍ଷ ବିଷାଦ ଅପ୍ ଡାଉନ୍ ବେଷ୍ଟ ଟୁ ଏମିତି ବିଭିନ୍ନ ପ୍ରକାର ହେଉଛି, ସଂଶୟ ସନ୍ଦେହ ପୂରଣ ଅଭିପୂରଣ ତାରି ଭିତରେ ହେଉଛି। କିନ୍ତୁ ଏକ ଅବସ୍ଥା ଭିତରେ ଥାଇ ସଂଜୟ ସବୁଯାକ ଦେଖୁଛନ୍ତି, ଶୁଣୁଛନ୍ତି, ଆଶୀର୍ବାଦ ପାଉଛନ୍ତି, ହର୍ଷିତ ମଧ୍ୟ ହେଉଛନ୍ତି। ଯେଉଁଠି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଯେଉଁଠାରେ ଗାଣ୍ଡିବଧାରି ଅର୍ଜୁନ ଅଛନ୍ତି, ସେଇଠାରେ ହିଁ ଶ୍ରୀ ବିଜୟ ବିଭୂତି ଅଟଳ ନୀତି ରଖିଛନ୍ତି, ଏହା ମୋର ମତ। ତାକୁ ମଧ୍ୟ ସେ ବୁଝାଇ ଦେଉଛନ୍ତି ଯେ ଯେଉଁଠାରେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ, କାରଣ ସେ ବିଶ୍ୱରୂପ ଦେଖିଛନ୍ତି ଏବଂ ଯାହା ବର୍ଣ୍ଣିତ ହୋଇନାହାନ୍ତି, ଯେଉଁ ବାଣୀ ତାକୁ ଶୁଣିଛନ୍ତି, ଯେଉଁ କର୍ମ ବିଷୟରେ କେହି ଜାଣନ୍ତି ନାହିଁ ତାକୁ ବର୍ଣ୍ଣନା କରିଛନ୍ତି, ତ୍ୟାଗ ମଣିଷ ସବୁକିଛି ସେ ଜାଣିସାରିଲା ପରେ ତାଙ୍କ ଉଦ୍ଧାରରେ ଯୁଦ୍ଧ ହେବା ପୂର୍ବରୁ ଯୋଗର ରେଜଲ୍ଟ ଯାହା ହେଉନା କାହିଁକି ସେ ବୁଝାଉଛନ୍ତି, ଯେଉଁଠି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଯେଉଁଠାରେ ଗାଣ୍ଡିବଧାରୀ ଅର୍ଜୁନ ଅଛନ୍ତି, ସେଇଠାରେ ହିଁ ଶ୍ରୀ ବିଜୟ ବିଭୂତି ଏବଂ ଅତଳ ନୀତି ରହିଛନ୍ତି ବୋଲି ମୋର ମତ। ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଅନ୍ତତଃ କେତେ ଗୋଟିଏ ଶବ୍ଦ ଆମେ ଶ୍ରୀଅରବିନ୍ଦଙ୍କୁ ବୁଝିବାକୁ ଚେଷ୍ଟା କରିବା। ଚମତ୍କାର ଭାବରେ ଅଳ୍ପ କିଛି ଆମେ ଯାହା ପଢ଼ିଲେ ଅଷ୍ଟାଦଶ ଅଧ୍ୟାୟର କହୁଛନ୍ତି, ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଶ୍ରୀକୃଷ୍ଣ ଇଜ୍ ସୁପ୍ରିମ୍ସ ଇଟର୍ନାଲ୍ ଇନଫିନିଟି ଇମୋର୍ଟାଲ୍ ସେଲ୍ଫ ପ୍ଲେ ସେଲ୍ଫ ଇସୁଇଂ ସେଲ୍ଫ ମାନିଫେଷ୍ଟେସନ୍ ସେଲ୍ଫ ଫାଇଣ୍ଡିଂ। ତେଣୁ ତାଙ୍କରି ଭିତରେ ପରମଙ୍କର ଅନେକ କିଛି ଅଭିବ୍ୟକ୍ତି ଅଛି, ଦୃଷ୍ଟି ଅଛି, କ୍ରୀଡ଼ା ଅଛି, ଲୀଳା ଅଛି। ତେଣୁ ତାକୁ ଆଉଥରେ କହୁଛନ୍ତି, ଶ୍ରୀକୃଷ୍ଣ ଇଜ୍ ଦ ସୁପ୍ରିମ୍ସ ଇଟର୍ନାଲ୍ ଇନଫିନିଟି ଇମୋର୍ଟାଲ୍ ସେଲ୍ଫ ପ୍ଲେସ୍ ସେଲ୍ଫ ଇସୁଇଂ ସେଲ୍ଫ ମାନିଫେଷ୍ଟେସନ୍ ସେଲ୍ଫ ଫାଇଣ୍ଡିଂ। ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛନ୍ତି, ଯେଉଁଟାକୁ ଆମେ କେତେ ଗୁଡ଼ିଏ ଶବ୍ଦ ଅଷ୍ଟାଦଶ ଅଧ୍ୟାୟରେ ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା, ଯାହାକୁ ହେଉଛନ୍ତି କନ୍ସେକ୍ରେସନ୍, ଯେଉଁ ସମର୍ପଣ ବୋଲିକରି ଆମେ ଯାହାକୁ ଧରି ନେଇଛୁ। ସେହି ସମର୍ପଣ ଉପରେ ଆମକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଇଚ୍ ୱାର୍କ ସୁଡ୍ ବି ଅଫର୍ ଟୁ ଦ ମଦର୍, ପର ସେହି ଦିବ୍ୟ ଜନନୀଙ୍କ ପାଖରେ ସମସ୍ତ କର୍ମକୁ ସମର୍ପଣ କରିବାକୁ ପଡ଼ିବ, ସୋ ଆଜ୍ ଟୁ କିପ୍ ଦ ଆଟିଚ୍ୟୁଡ୍ ଏ ଲିଭିଂ ୱାନ୍ ଅଫ୍ ଦ ଟାଇମ୍। ତାପରେ ସମସ୍ତ କର୍ମ, ସମସ୍ତ ବୃତ୍ତି, ସମସ୍ତ ଇଚ୍ଛା ଜୀବନ୍ତ ହୋଇଉଠିବ, ଇନ୍ ପ୍ରପୋର୍ସନ୍ ଆଜ୍ ଦ ସରେଣ୍ଡର୍ ଆଣ୍ଡ ସେଲ୍ଫ କନ୍ସେକ୍ରେସନ୍ ପ୍ରୋଗ୍ରେସ୍। ସମର୍ପଣ ତା ସାଙ୍ଗରେ ସେଲ୍ଫ କନ୍ସେକ୍ରେସନ୍ ଯେମିତି କରିବ, ସାଧକ ବିକମ୍ସ କନ୍ସିୟସ୍ ଅଫ୍ ଦ ଡିଭାଇନ୍ ଶକ୍ତି ଡୁଇଙ୍ଗ୍ ଦ ସାଧନା, ସେତେବେଳେ ସେ ଅନୁଭବ କରିବ, ମୁଁ କିଛି କରୁନାହିଁ, ଭଗବାନ ମୋ ସାଙ୍ଗରେ କାମ କରିବା ଆରମ୍ଭ କରିବ। କନ୍ସେକ୍ରେସନ୍ ଇଜ୍ ଏ ପ୍ରୋସେସ୍ ବାଇ ହୁଇଚ୍ ଇଟ୍ ଟ୍ରେନ୍ସ ଦ କନ୍ସିୟସ୍ନେସ୍ ଟୁ ଗିଭ୍ ଇଟ୍ ସେଲ୍ଫ ଟୁ ଡିଭାଇନ୍। ସମର୍ପଣ ହେଉଛି ଏମିତିକା ଜିନିଷ ଯାହାଦ୍ୱାରା କି ଟ୍ରେନିଂ ମିଳେ ଚେତନାକୁ ଭଗବାନଙ୍କ ପାଖରେ ଅର୍ପିତ କରିଦେବା ପାଇଁ, ଦେଇଦେବା ପାଇଁ। ତା'ର ପରବର୍ତ୍ତୀ ଅବସ୍ଥାରେ ସମର୍ପଣ ପରେ ଆମେ ଆଉ ଗୋଟେ ଚମତ୍କାର ଜିନିଷ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଏବଂ ଦେଖୁଛୁ ମଧ୍ୟ, ତାହା ହେଉଛି ଏଇ ଯେଉଁ ଏଇ ଦେଖିବାକୁ ଆମକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଆମେ ବୁଝିବାକୁ ଚେଷ୍ଟା କରୁଛନ୍ତି ଏଫର୍ଟ କର୍ତ୍ତବ୍ୟ। ଆମେ ଯେଉଁ କର୍ମ କରୁ, ଯେଉଁ ଏଫର୍ଟ ବିଷୟରେ କହୁଛନ୍ତି, ପର୍ସନାଲ୍ ଏଫର୍ଟ ଇଜ୍ ବେଟର୍ ଦେନ୍ ଦ ତାମସିକ ଏନର୍ସିଆ। ତା ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି, ସର୍ବଧର୍ମ ପରିତ୍ୟାଜ୍ୟ ମାଗ୍ମୟକଂ ଶରଣଂ ବ୍ରଜ, ନୋ ଅପୱାର୍ଡ ଏଫର୍ଟ ଇଜ୍ ମେଡ୍ ଇନ୍ ଭେନ୍। ତେଣୁ ତା'ର ଫଳ ଅଛି, ନୋ ବଡ଼ି କ୍ୟାନ୍ ଟ୍ରାନ୍ସଫର୍ମ ଇଟ୍ ମିସେଲ୍ ବାଇ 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 ଇଜ୍ ଓନ୍ ଅନ୍ଏଡ଼େଡ଼୍ ଏଫର୍ଟ।
ତେଣୁ ଆରି ଭିତରେ ପୁନର୍ବାର ସେ କହୁଛନ୍ତି ଯେଉଁ ଅହଂ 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 ଆମେ ବାରମ୍ବାର ଶୁଣୁଛୁ, ତାକୁ କହୁଛନ୍ତି ଇଗୋ ଇଜ୍ ଦ ପରଭର୍ଟସ୍ ରିଫ୍ଲେକ୍ସନ୍ ଅଫ୍ ଦ ସାଇକିକ୍ ଦ ଜୀବାତ୍ମା, ପରଭର୍ଟସ୍ ରିଫ୍ଲେକ୍ସନ୍ ବୋଲିକରି କହୁଛନ୍ତି। ଇଗୋ ୱାଜ୍ ଦ ହେଲ୍ପର୍, ବର୍ତ୍ତମାନ ଇଗୋ ବାର୍ ହେଇକରି ଠିଆ ହେଇଛି। ଇଗୋ ଏକ୍ଜିଷ୍ଟ ବାଇ ଇଟ୍ସ ଲିମିଟ୍, ଗୋଟେ ଲିମିଟ୍ ସୀମିତତା ଭିତରେ ଅଛି। ପେରିସେସ୍ ବାଇ ୱେନ୍ ବାଇ ଦ ଲସ୍ ଅଫ୍ ଦ ଲିମିଟ୍, ସେ ଯେଉଁ ସୀମାଟା ଯେତେବେଳେ ଚାରିପଟରୁ ଘେରେଇ ଦେଇକରି ଗୋଟେ ଜାଗାକୁ ଆମେ ଆଚ୍ଛନ୍ନ କରିଦେଇଛୁ, ଆମେ ଭାବୁଛୁ ଆମେ ହେଉଛୁ ନିରକ୍ଷିତ ସୁରକ୍ଷିତ, କିନ୍ତୁ ଯେତେବେଳେ ବାସ୍ତବରେ ପୃଥିବୀଠାରୁ ଆମେ ନିଜେ ନିଜକୁ ଦୂରେଇ ଦେଉଛୁ, ଯେତେବେଳେ ସେ ବର୍ଡର୍ ଲାଇନ୍ ଯେ ଯେଉଁ ବାଉଣ୍ଡ୍ରିଟା ଯେତେବେଳେ ୱାଲ୍ଟା ଭାଙ୍ଗିଯିବ, ପୁନର୍ବାର ଆମର ଅହଂକାର ଧ୍ୱଂସ ହୋଇଗଲା, ଆମେ ସର୍ବବ୍ୟାପୀ ଏବଂ ମିଶିଯିବା। ଲସ୍ ଅଫ୍ ଇଗୋ ଇନ୍ ଦ ଡିଭାଇନ୍ ଇଜ୍ ଦ ସ୍ପିରିଚୁଆଲ୍ ଆଇଡିଆଲ୍, ତେଣୁ ଏ ଅହଂକାରକୁ ସେଇ ଦିବ୍ୟତାକୁ ଭିତରେ ପରିବର୍ତ୍ତନ କରିଦେବା, ଭଗବାନଙ୍କୁ ଦେଇଦେବାଟା ହେଉଛି, ତାହା ହିଁ ହେଉଛି ଏକମାତ୍ର ଆଦର୍ଶ। ତାପରେ ଆସୁଛି ସଙ୍ଗତି, ହାର୍ମୋନି ନଟ୍ ଷ୍ଟ୍ରାଇଫ୍ ଇଜ୍ ଦ ଲୋଏ ଅଫ୍ ୟୋଗିକ୍ ଲିଭିଂ, ତାରି ଭିତରେ ସଂଯୋଗ କ'ଣ ହେଉଥିବ, ସଙ୍ଗତି ସମ୍ପନ୍ନ ଭାବରେ, ହାର୍ମୋନି ନଟ୍ ଷ୍ଟ୍ରାଇଫ୍ ଇଜ୍ ଦ ଲ ଅଫ୍ ୟୋଗିକ୍ ଲିଭିଂ। ତାପରେ ଗଡ୍ ମୁଭ୍ସ ଟୁୱାର୍ଡ଼ସ୍ ଅଲୱେଜ୍ ଟୁୱାର୍ଡ଼ସ୍ ଦ ହାର୍ମୋନି, ଗୋଟେ ସଙ୍ଗତି ଆଡ଼କୁ ଯାଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଗୁରୁ ଟିଚିଂ ଏକ୍ଜାମ୍ପଲ୍ ଆଣ୍ଡ ଇନ୍ଫ୍ଲୁଏନ୍ସ ଆର୍ ଦ ଥ୍ରୀ ଇନ୍ଷ୍ଟ୍ରୁମେଣ୍ଟସ୍ ଅଫ୍ ଦ ଗୁରୁ, ତେଣୁ ଜଣେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କୁ ଛାଡ଼ିଲେ ଅନ୍ୟ କିଛି ନାହିଁ। ମା ପୁନର୍ବାର କହୁଛନ୍ତି ଗୁରୁ ହେଉଛନ୍ତି କେବଳ ପରମ ବ୍ରହ୍ମ ଶ୍ରୀଅରବିନ୍ଦଙ୍କ ବ୍ୟତୀତ ଭଲ ଗୁରୁ ଆଉ କେହି ଦୁନିଆରେ ନାହାନ୍ତି। ସୁଖ ବୋଲିକରି ଯାହାକୁ କହୁଛନ୍ତି ସେ ହେଉଛନ୍ତି ହାପିନେସ୍ କମ୍ସ ଫ୍ରମ୍ ଦ ସୋଲ୍ ସାଟିସ୍ଫେକ୍ସନ୍, ମନର ସନ୍ତୋଷୀକରଣରୁ ସୁଖ ଆସେ ନାହିଁ, ନଟ୍ ଫ୍ରମ୍ ଦ ଭାଇଟାଲ୍ସ ଅଫ୍ ଦ ବଡ଼ି ସାଟିସ୍ଫେକ୍ସନ୍ ଆସେ ନା, କେବଳ ସୋଲ୍ର ସାଟିସ୍ଫେକ୍ସନ୍ରୁ ହିଁ କେବଳ ସୁଖ ଆସେ ଆମେ ଜାଣିଛୁ। ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣୁଛୁ କର୍ମ, ଯାହାକୁ କହୁଛନ୍ତି କର୍ମ କର, କର୍ମ ସମ୍ପାଦନ କର, ଆମେ ତାକୁ ଯେଉଁ ଜାଣିଛୁ ଯୋଗସ୍ଥ କୁରୁ କର୍ମାଣୀ, ତେଣୁ କର୍ମକୁ ଶ୍ରୀଅରବିନ୍ଦ ବୁଝେଇବାକୁ ଯାଉଛନ୍ତି ଦ ଗଡ୍ ହାଭ୍ ସୋନ୍ ଦାଟ୍ କର୍ମ ଇଜ୍ ନଟ୍ ଏ ଜେଷ୍ଟ, ଜେଷ୍ଟ ଗୋଟେ ହସ ଇଏ ନୁହେଁ କୌଣସି ତା'ର ବିଷୟ, ୱି ମଷ୍ଟ ଫିଲ୍ ଆଣ୍ଡ ଓବେ ଦ କମ୍ପଲସନ୍ ଅଫ୍ ଦ ସ୍ପିରିଟ୍ ୱିଫ୍ ୟୁ ୱି ୱୁଡ଼ ଏଷ୍ଟାବ୍ଲିଶ୍ ଇନର୍ ରାଇଟ୍ ଟୁ ଏସ୍କେପ୍ ଫ୍ରମ୍ ଆୱାର କମ୍ପଲସନ୍, ତେଣୁ ସେଇ ଯୁକ୍ତ ଯୋଗଯୁକ୍ତ ହେବାକୁ ପଡ଼ିବ, ତାରି ଭିତରେ ଜାଣିବାକୁ ପଡ଼ିବ, ସ୍ପିରିଟ୍ର କମ୍ପଲସନ୍କୁ ବୁଝିବାକୁ ପବ, ତାହା ହେଉଛି କର୍ମ ସାଧନର ଲକ୍ଷ୍ୟ। ନିୟମ ବୋଲିକରି କହୁଛନ୍ତି ଲ କ୍ୟାଣ୍ଟ ସେଭ୍ ଦ ୱାର୍ଲ୍ଡ, ତେଣୁ ଇଟର୍ନାଲ୍ ଲ ଯେଉଁଟା ଜିନିଷ ହେଉଛି ସେଇଟା ହେଉଛି ଆପଣଙ୍କୁ ଫ୍ରିଡମ୍ ଦିଆହେଇଛି। ଲ ଇଜ୍ ଏ ପ୍ରୋସେସ୍ ଅର୍ ଫର୍ମୁଲା, ବଟ୍ ଦ ସୋଲ୍ ଇଜ୍ ଦ ୟୁଜର୍ ଅଫ୍ ଦ ପ୍ରୋସେସେସ୍ ଆଣ୍ଡ ଏକ୍ସିଡ୍ସ ଦ ଫର୍ମୁଲା, ତେଣୁ ଆତ୍ମାର ସାଙ୍ଗରେ ରହିଲେ ଇଏ ଯେଉଁ ଲିଖିତ କର୍ମ ଆମର ଯେଉଁ ଗତାନୁଗତିକ କର୍ମରୁ ମୁକ୍ତ ପାଇବା, ଦ ପାୱାର୍ ଟୁ ଅବଜର୍ଭ ଲ ରିଜିଡ଼ଲି ଇଜ୍ ଦ ବେସିସ୍ ଅଫ୍ ଫ୍ରିଡମ୍, ସେଇ ଯେଉଁ ମୁକ୍ତିର ଲକ୍ଷ୍ୟ, ମୁକ୍ତି କେତେବେଳେ ଆସି ପହଞ୍ଚିବ, ଯେତେବେଳେ ନିୟମ କେତେବେଳେ ଯେଉଁ ମୁଖ୍ୟ ଯେଉଁ ମୁକ୍ତି ଆସି ଲିବରେସନ୍ କେତେବେଳେ ଆସିବ, ଫ୍ରିଡମ୍ କେତେବେଳେ, ସ୍ୱାଧୀନତା କେତେବେଳେ ଆସିବ, ଦ ପାୱାର୍ ଟୁ ଅବଜର୍ଭ ଲ ରିଜିଡ଼ଲି ଇଜ୍ ଦ ବେସିସ୍ ଅଫ୍ ଫ୍ରିଡମ୍। ତା'ର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଲିବରେସନ୍କୁ ବୁଝିବାକୁ ଯାଉଛନ୍ତି, ଟୁ ବି ମେଡ୍ ୱାନ୍ ସେଲ୍ଫ ୱିଥ୍ ଗଡ୍ ଆବୋ, ଉପରର ଭଗବାନ, ଗଡ୍ ଇନ୍ ମ୍ୟାନ୍ ମଣିଷ ଭିତରର ଭଗବାନ, ଗଡ୍ ଇନ୍ ଦ ୱାର୍ଲ୍ଡ ବିଶ୍ୱ ଭିତରେ ଥିବା ଭଗବାନଙ୍କ ସହିତ ଏକତ୍ରୀକରଣ, ମେଡ୍ ୱାନ୍ ସେଲ୍ଫ, ଏକତ୍ୱବୋଧ ହେଉଛି ଦ ସେନ୍ସ ଅଫ୍ ଲିବରେସନ୍ ଆଣ୍ଡ ସେନ୍ସ ଅଫ୍ ପରଫେକ୍ସନ୍, ମୁକ୍ତିର ସେହି ହେଉଛି ଏକମାତ୍ର ଗାଥା ଏବଂ ପୂର୍ଣ୍ଣତାର ସେହି ହେଉଛି ଭାଷା, ତେଣୁ ବ୍ୟକ୍ତିଗତ ଭଗବାନ ବ୍ୟକ୍ତିଗତ ଏବଂ ବିଶ୍ୱାତୀତ ସମସ୍ତଙ୍କ ସହିତ ମିଶିବାକୁ ପଡ଼ିବ, ରିନାଉନ୍ସିଏସନ୍ ତ୍ୟାଗ କରିବାକୁ ପଡ଼ିବ, ୱି ରିନାଉନ୍ସ ଆୱାର୍ ସେଲ୍ଫ ଇନ୍ ଅର୍ଡ଼ର୍ ଟୁ ଫାଇଣ୍ଡ ଆୱାର୍ ସେଲ୍ଫ, ତ୍ୟାଗକୁ ଅହଂକାରକୁ ତ୍ୟାଗ କରିଦେବା, ମନ୍ଦିରଟାକୁ ଯେତେବେଳେ ସଫା କରିଦେବା, ପାତ୍ର ସଫା କରିଦେଲେ ନିଶ୍ଚିତ ଭାବରେ ଭଗବାନଙ୍କର ସତ୍ୟ ଯୁକ୍ତି ଆଲୋକ ଆସିକରି ପହଞ୍ଚିବ, ଏଥିରେ ସନ୍ଦେହ କରିବାର ନାହିଁ। ତା'ର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସର୍ବଧର୍ମମ୍ ପରିତ୍ୟାଜ୍ୟ ମାମ ଏକମ୍ ଶରଣମ୍ ଗ୍ରଜ, ସେଇ ଯେଉଁ ଧର୍ମ କଥା କହୁଛନ୍ତି, ଧର୍ମ ହେଉଛି ଆଧାର, ତେଣୁ ତାକୁ କହୁଛନ୍ତି ମୁଁ ହିଁ ଯେମିତି କହିଲେ ମୁଁ ହେଉଛି ସବୁଯାକ ଧର୍ମର ସବୁଗୁଡ଼ାକର ଆଧାର, କିନ୍ତୁ ବାହ୍ୟ ଧର୍ମ ହେଉଛି କ'ଣ, ଇଚ୍ ଅଲ୍ ରିଲିଜିଅନ୍ ହାଭ୍ ସେଭ୍ଡ ଏ ନମ୍ବର ଅଫ୍ ସୋଲ୍ସ, ରକ୍ଷା କରିଛି, କିନ୍ତୁ ନନ୍ ଇଟ୍ ହାଜ୍ ବିନ୍ ଏବୁଲ୍ ଟୁ ସ୍ପିରିଚୁଆଲାଇଜ୍ ଦ ମ୍ୟାନ୍ କାଇଣ୍ଡ, ଆଧ୍ୟାତ୍ମିକରଣ ଦେଇନାହିଁ ମଣିଷ ଏପର୍ଯ୍ୟନ୍ତ ସେହି ଧର୍ମରେ ରହିଛି। ପପୁଲାର ରିଲିଜିଅନ୍ ଇଜ୍ ଏ ସର୍ଟ ଅଫ୍ ଇଗ୍ନୋରାଣ୍ଟ ୟୋଗ ଅଫ୍ ଡିଭୋସନ୍, ପପୁଲାର ରିଲିଜିଅନ୍ ଇଜ୍ ଏ ସର୍ଟ ଅଫ୍ ଇଗ୍ନୋରାଣ୍ଟ ୟୋଗ ଅଫ୍ ଡିଭୋସନ୍, ସେଇ ତାରି ଭିତରେ ହିଁ କେବଳ ରହିଯାଇଛି, ତାହାର ବାଟକୁ ତାହାର ବାହାରକୁ ଦେଖିପାରେନି। ତ୍ୟାଗ, ସାକ୍ରିଫାଇସ୍ ଇଜ୍ ଏ ଗ୍ରେଟ୍ ରିଭିଲର୍ ଅଫ୍ ଭାଲ୍ୟୁଜ୍, ତ୍ୟାଗ ତ୍ୟାଗ ଅଲ୍ ମଷ୍ଟ ବି ଡନ୍ ଫର୍ ଦ ଡିଭାଇନ୍, ଯାହା ବି କରୁଛ ସେ ତ୍ୟାଗ କେବଳ ଭଗବାନଙ୍କ ପାଇଁ କର, ପରମଙ୍କ ପାଇଁ। ଅଲ୍ ମଷ୍ଟ ବି ଡିରେକ୍ଟେଡ୍ ଟୁ ଦ ଡିଭାଇନ୍, ଫର୍ ଦ ଡିଭାଇନ୍ ଆଣ୍ଡ ଡିରେକ୍ଟେଡ୍ ଟୁ ଦ ଡିଭାଇନ୍, ତାହା ହିଁ ହେଉଛି ଜିନିଷ। ସାକ୍ରିଫାଇସ୍ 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 ଅଲୱେଜ୍ ଫର୍ ଦ ସେକ୍ ଅଫ୍ ଗଡ୍ ଆଣ୍ଡ ହ୍ୟୁମାନିଟି, ନଟ୍ ଫର୍ ଦ ସେକ୍ ଅଫ୍ ସାକ୍ରିଫାଇସ୍। ମାନେ ଯେମିତି ଆପଣ ବାଟରେ ଗଲାବେଳକୁ ଯେମିତି ଜାଣୁଥିବେ ରକ୍ତ ବୁହାଅ, ରାସ୍ତାରେ ରକ୍ତ ବୁହାଅ ନାହିଁ, ଦାନ କର, ଜୀବନ ରକ୍ଷା କର, ସେଇଭଳିଆ ଲିମିଟ୍ ନଟ୍ ସାକ୍ରିଫାଇସ୍ ଟୁ ବି ଗିଭିଂ ଅଫ୍ ଦ ଅର୍ଥଲି ଗୁଡ୍ସ ଅର୍ ଦ ଡିନାଏଲ୍ ଅଫ୍ ସମ୍ ଡିଜାୟାର୍ସ ଆଣ୍ଡ ୟର୍ଣ୍ଣିଂସ୍, କିନ୍ତୁ କ'ଣ କରିବା ନା ସାକ୍ରିଫାଇସ୍, ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଉପଭୋଗ, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ମୁହୂର୍ତ୍ତ ଭଗବାନଙ୍କ ପାଇଁ ରଖ।
ତା ପରର ଅବସ୍ଥାରେ ପୁନର୍ବାର ଆମେ ଯେଉଁ ଏପର୍ଯ୍ୟନ୍ତ ଜାଣୁଛନ୍ତି ସେଇ ଘଞ୍ଚ ନିରବତା ତାରି ଭିତରକୁ ଆମେ ଯେଉଁ ପ୍ରବେଶ କରୁଛନ୍ତି, ସେଇ ସାଇଲେନ୍ସ ଡଜ୍ ନଟ୍ ରିଜେକ୍ଟ ଦ ୱାର୍ଲଡ ଇଟ୍ ସଷ୍ଟେନ୍ସ ଇଟ୍, ସେଇ ଘନ ନିରବତା ତାରି ଭିତରେ ଆମେ ରହିବା, ସେଇ ଯେଉଁ ଶକ୍ତିକୁ ଆମେ ଉପାଦାନ ଉପାସନା କରିବା ତାରି ଭିତରେ ଆମେ ରହିବା, ସେଲ୍ଫିସ୍ ହେଇ ହବା ହେବ ନାହିଁ, ତେଣୁ ତାରି ଭିତରେ ଆମେ ପ୍ରବେଶ କରି ଜାଣିକରି ଯେଉଁ ଯାଉଛନ୍ତି ଆଉ ତାକୁ ଆମେ ଦେଖିବାକୁ ଚେଷ୍ଟା କରିବା, ସେଇ ନିରବ ସାଇଲେନ୍ସ ଅଫ୍ ଇଟର୍ନାଲ୍ ରେଷ୍ଟ ଆଣ୍ଡ ଦ ପିସ୍ ସପୋର୍ଟ ଦ ଇଟର୍ନାଲ୍ ଆକ୍ସନ୍ ଅଫ୍ ଦ ମୁଭମେଣ୍ଟ, ତେଣୁ ଅନ୍ତତଃ ତାକୁ ପ୍ରବେଶ କରିବା ଏବଂ ଶେଷରେ ଆମେ ଯାଇକରି ଯିବା। ସବୁ ବିଭିନ୍ନ ପ୍ରକାର ଯୋଗ ଆମେ ଦେଖିଲେଣି, ସଂଖ୍ୟ ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଧ୍ୟାନ ଯୋଗ, ବିଭିନ୍ନ ପ୍ରକାର ଜାଣିଛନ୍ତି, ଇଣ୍ଟିଗ୍ରାଲ ଯୋଗ ମଧ୍ୟ ଜାଣିଛନ୍ତି, ପୂର୍ଣ୍ଣ ଯୋଗ। ସେଇ ଇଣ୍ଟିଗ୍ରାଲ ଯୋଗକୁ ଆମେ ଜାଣିବା, ଯୋଗର ସଂଜ୍ଞା ହେଉଛି କ'ଣ ନା ୟୁନିଅନ୍ ୱିଥ୍ ଦ ଡିଭାଇନ୍, ୟୋଗ ଇଜ୍ ଡିରେକ୍ଟେଡ୍ ଟୁୱାର୍ଡ଼ସ୍ ଦ ଗଡ୍ ନଟ୍ ଟୁୱାର୍ଡ଼ସ୍ ଦ ମେନ୍। ତେଣୁ ଆମେ ଯେଉଁ ପୂର୍ଣ୍ଣତା ପ୍ରାପ୍ତ କରୁଛନ୍ତି ସୁପ୍ରାମେଣ୍ଟାଲ ଯୋଗ, ଗୋଟେ ହେଉଛି ଇଣ୍ଟିଗ୍ରାଲ ଯୋଗ, ଇଣ୍ଟିଗ୍ରାଲ ଯୋଗ ଆମେ ଯେଉଁ ପୂର୍ଣ୍ଣତା କହୁଛନ୍ତି ନଟ୍ ରାସନାଲାଇଜେସନ୍, ତାକୁ ଆମେ କହୁଛନ୍ତି ଏଇଟା ରାସନାଲାଇଜେସନ୍ ନୁହେଁ, ଏଇଟା ହେଉଛି ସୁପ୍ରାମେଣ୍ଟାଲାଇଜେସନ୍। ନୋ ମୋରାଲାଇଜିଂ ବଟ୍ ଦ ସ୍ପିରିଚୁଆଲାଇଜିଂ ଅଫ୍ ଲାଇଫ୍ ଇଜ୍ ଦ ଅବଜେକ୍ଟ ଅଫ୍ ଦିସ୍ ଯୋଗ ବୋଲିକରି କହୁଛନ୍ତି। ଅତିମାନସ ଯୋଗ ଯାହାକୁ ଆମେ ପରସ୍ୟୁ କରୁଛୁ ତାହାର ହେଉଛି ଦ ସୁପ୍ରାମେଣ୍ଟାଲ ୟୋଗ ଇଜ୍ ଆଟ୍ ୱାନ୍ସ ଏ ଆସେଣ୍ଟ ଅଫ୍ ଆସେଣ୍ଟ ଟୁୱାର୍ଡ଼ସ୍ ଗଡ୍, ପ୍ରଥମେ ଆସେଣ୍ଟ ହେବ, ଡିସେଣ୍ଟ ଅଫ୍ ଦ ଗଡ୍ ହେଡ୍ ଇଣ୍ଟୁ ଦ ଏମ୍ବଡିଡ୍ ହ୍ୟୁମାନ୍ ଏମ୍ବଡିଡ୍ ନେଚର୍, ଏକାଥରେ ଆସେଣ୍ଟ ଚାଲିଥିବ, ଡିସେଣ୍ଟ ଚାଲିଥିବ, ତେଣୁ ସୁପ୍ରାମେଣ୍ଟାଲାଇଜେସନ୍ ଆମର ଯୋଗର ଇଏ ହେଉଛି ମୂଳ କଥା। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ, ପ୍ରବେଶ କରୁଛୁ ଏବଂ ପଢ଼ୁଛୁ ଜାଣୁଛୁ। ଆଜି ଯେଉଁ ଗୀତର ଅଷ୍ଟଦଶ ଅଧ୍ୟାୟ ଆମେ ଆଜି ପ୍ରବେଶ କରୁଛନ୍ତି ପଲେ ଏବଂ ତାକୁ ଅନୁଭବ କରୁଛନ୍ତି, ସେଇ କୃପା ସବୁ ତିନି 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 କର୍ମ ଗୁଣ ଧୃତି ସାଧନା ଗୁଣ ଗୁଣୀ ବିଭିନ୍ନ ପ୍ରକାର ତିନିର ପ୍ରାଧାନ୍ୟ ଦେଖି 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 ଆସିକି ପହଞ୍ଚିଲେ, ଜ୍ଞାନ କର୍ମ ଭକ୍ତି ସବୁଯାକର ଦେଖି ଦେଖି ଆସିଲେ, ସତ୍ତ୍ୱିକ ରାଜସିକ ତାମସିକ ସତ୍ତ୍ୱ ରଜ ତାମ, ତେଣୁ ଏଇ ଜିନିଷ ଦେଖିଲେ, ଭଗବାନଙ୍କୁ ଜାଣିଲେ, ଭଗବାନଙ୍କ କୃତା କଥା ଶୁଣିଲେ, ମୋହ ଭଗ୍ନ ଯେମିତି ଅର୍ଜୁନଙ୍କର ହେଇଯାଇଥିଲା, ସେ ଯେମିତି କର୍ମରେ ମନୋନିବେଶ କରିଥିଲେ, ଯେମିତି ସେଇଭଳି ଆମକୁ ମଧ୍ୟ ଆସିବାକୁ ପହଞ୍ଚିବ। ସେଇ କର୍ମରେ ଆମକୁ ପାରଦର୍ଶିତା ଲାଭ କରିବାକୁ ପଡ଼ିବ, କର୍ମ ଯୋଗରେ ଆମକୁ ଭକ୍ତ ପାଇଁ ପହଞ୍ଚିବାକୁ ପଡ଼ିବ, ଏବଂ ସେଇ ଯେମିତି ହର୍ଷିତ ହେଉଥିଲେ ଘର ଭିତରେ ବସିକରି, ସଞ୍ଜୟ ଖୁସି ହେଉଥିଲେ ଦେଖୁଥିଲେ, ଏବଂ ସେ ଯେମିତି ଅନୁଭବ କରୁଥିଲେ ଫାଇନ୍ ଏଣ୍ଡ ଆଟ୍ ଦ ଏଣ୍ଡ ଭିକ୍ଟ୍ରି ଅଫ୍ ଦ ଟ୍ରୁଥ୍ ଇଜ୍ ଅଲ୍ଟିମେଟଲି ସଟନ୍, ଠିକ୍ ସେହିଭଳି ସର୍ବୋତ୍ତମ ସତ୍ୟକୁ ଆମେ ଆମେ ସ୍ୱାଗତ କରିବା ଏବଂ ପ୍ରଣାମ କରିବା, ଏବଂ ଏହି ବାକ୍ୟ ସହିତ ଆମେ ଆଜି ଆଲୋଚନାକୁ ରଖିବା। ଓଂ ତତ୍ସଦିତି ଶ୍ରୀମଦ୍ ଭାଗବତ ଗୀତା ସୁପନିଷସ୍ଥୁ ବ୍ରହ୍ମ ବିଦ୍ୟାୟଂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ମୋହ ସନ୍ନ୍ୟାସ ଯୋଗ ନାମ ଅଷ୍ଟାଦଶ ଅଧ୍ୟାୟ। ଓଂ ଶ୍ରୀ ଅରବିନ୍ଦ, ଓଂ ଶ୍ରୀ ମାତା, ଓଂ ଶ୍ରୀ ବାସୁଦେବ ଶରଣମ୍।